ओके गुड मॉर्निंग। तो काली आम डिस्कशन करते रिवोल्ट 1857। तो रिवोल्ट 1857 रो प्रीलिम्स पाई गोटे इंपोर्टेंट क्वेश्चन मु पचारी भी चैट रे तार आंसर देवे नॉलेज बॉडी क्वेश्चन टाकू टाइप भी कर दोची। हु वाज द गवर्नर जनरल ड्यूरिंग द टाइम ऑफ रिवोल्ट 1857। हु वाज द गवर्नर जनरल द गवर्नर जनरल ड्यूरिंग रिवोल्ट 1857। डेलहाउसी ना डेलहाउसी नो डेलहाउसी सी 1856 रे चली जाइले। तो आउ 1857 रे आमर आसते लॉर्ड डुफ्रेन सॉरी लॉर्ड डुफ्रेन नो लॉर्ड कैनिंग भूल कर दिली सॉरी लॉर्ड कैनिंग। लॉर्ड कैनिंग हला सी 1856 रु 1862 पर्यंत थिले सी हला लॉर्ड कैनिंग। ठीक है भलो की पढ़ंतु एगुडा एगुडा ही प्रीलिम्स रे क्वेश्चन आसीबो एगुडा कारण बहुत कारण जेहेतु सेटा गुडा बडो इंपोर्टेंट इवेंट थिला तो सेति में सेई समय रे किए गवर्नर जनरल थिले सेटा जानिबा जरूरी। तो सेटा जानिबा जरूरी तो सेइतिपाई एगुडा को टिके टिके मन रखि दाउ कोन पाइना सेइ समय रे आमे जेंति एबे किछि गुटे बडो इवेंट हला आमे पचरिबा से प्राइम मिनिस्टर किए थिले सेइ टाइप रो। तो एगुडा क्वेश्चन हि पारिबो प्रीलिम्स पाई तो सिए थिले लॉर्ड कैनिंग। अच्छा ठीक अछि। तो पूर्ण ऑडियो समस्या होछि ओके। अच्छा ठीक अच्छे। अच्छा तो एबे आउ समय नष्ट कर सीधा जिया फैक्टर्स इन राइज ऑफ नेशनलिज्म। ए जो फैक्टर्स इन राइज ऑफ नेशनलिज्म ए यूनिट टा बहुत इंपोर्टेंट यूनिट कौन पाई ना एथरु बहुत गुड़ाए क्वेश्चन तैयारी करी हबो कौन पाई एटा होची गोटे ताकु गोटे क्वेश्चन रे भी दे हबो डिस्कस द फैक्टर्स व्हिच वेयर रिस्पोंसिबल फॉर द राइज ऑफ नेशनलिज्म इन इंडिया इन द लेटर हाफ ऑफ 19th सेंचुरी। एमिति भी क्वेश्चन पचरा जाई पारिबो कंप्लीट जो थरे सबु सबु पॉइंट गुडा थाई पारे अराउंड किछ न होले अपन 10टा पॉइंट अछि किंतु ताकु छोट छोट क्वेश्चन भी करा जाई पारिबो माने को ताकु ब्रेक अप करिक भी क्वेश्चन तैयारी करा जाई पारिबो जेंति कि जो राइज ऑफ नेशनलिज्म रो जदि आमे बिपिन चंद्रनकर बही देखिवा ताले से प्रथमे लिखिसेंति कॉन्सिक्वेंस ऑफ फॉरेन डोमिनियन। फॉरेन डोमिनियन होची फर्स्ट फैक्टर जोटा कि इंडियन लोक मान भितर नेशनलिज्म तैयारी करथिला ना बा बिल्ट अप करथिला कॉन्सिक्वेंस ऑफ फॉरेन डोमिनियन एटा होची फर्स्ट। आउ याकु नहीं कि भी गोटे क्वेश्चन तैयारी करा जाई पारे तो सेति पई सबु जो पॉइंट गुडा रहिला माने फॉर एग्जांपल आमे एठी जेंति दिया है छि एटा तो प्राय गाइड रे भी दिया है छि बहुत भल भाव रे दिया है छि से गाइड रे भी छोट छोट लिखा है छि किंतु जदि सेटा को गोटे क्वेश्चन हिसाब रे नहीं कि गाइड रे दिया है छि किंतु जदि ताकु ब्रेक अप कर दिया जाए छोट छोट रे जेंति कि वेस्टर्न एजुकेशन एंड थॉट सेटा केमती इन्फ्लुएंस कर दिला नेशनलिज्म को किंबा तार पॉलिटिकल एडमिनिस्ट्रेटिव और इकोनॉमिक यूनिफिकेशन डा केमती रिस्पांसिबल थिला किंबा डेवलपमेंट ऑफ प्रेस एंड लिटरेचर केमती थिला ताहले सेति पई सफिशिएंट मटेरियल से गाइड रे नाही सत कहियो को बोले सेटा आंसर लिखिया पई। तो सेति पई बिपिन चंद्र को बही रे सेगुडा बहुत भलो भाव रे डिस्कशन करा जाय छे। तो जेमती हला इंट्रोडक्शन ऑफ मॉडर्नाइजेशन। अच्छा इंट्रोडक्शन ऑफ कॉन्सिक्वेंसेस ऑफ कहार कॉन्सिक्वेंस टिके क्लियरली लिखंतु ओके एटा जो कॉन्सिक्वेंसेस ऑफ लिखि जोंदे ताकु कंप्लीट मेंशन करन तो सेटा को को सेंस रे लिखि जो माने को सेंस रे अपन लिखछन सेटा ओके। अच्छा ठीक अच्छे। तो ये जो फैक्टर गुड़ा इंट्रोडक्शन ऑफ मॉडर्नाइजेशन है पॉलिटिकल एडमिनिस्ट्रेटिव इकोनॉमिक यूनिफिकेशन है वेस्टर्न एजुकेशन एंड थॉट है
କିମ୍ବା ପ୍ରେସ୍ ଆଣ୍ଡ ଲିଟରେଚର ହେଲା, ରିଡିସ୍କଭରି ଅଫ୍ ଇଣ୍ଡିଆସ୍ ପାଷ୍ଟ ହେଲା, ଆଉ ଗୋଟେ ବି ମୁଁ ପଏଣ୍ଟ ଆପଣଙ୍କୁ କହୁଛି, ଯେହେତୁ ଆପଣଙ୍କର ହିଷ୍ଟ୍ରି ଅପ୍ସନାଲ ଅଛି, ରିଡିସ୍କଭରି ଅଫ୍ ଇଣ୍ଡିଆସ୍ ଆନସିଏଣ୍ଟ ପାଷ୍ଟ, ଏଇଟା କ୍ୱେଶ୍ଚନ ହେଇପାରିବ ମାନେ ଅପ୍ସନାଲ ପାଇଁ, ଅପ୍ସନାଲରେ ୟାକୁ ହେଇପାରିବ। କ'ଣ ପାଇଁ ନା ଏଥିରେ ଆମ ଯୋଉ ମଡର୍ଣ୍ଣ ପିରିୟଡ୍ର ହିଷ୍ଟୋରିଓଗ୍ରାଫିଟା ଆସୁଛି, ତ ୟାକୁ ନେଇକି କ୍ୱେଶ୍ଚନ କରାଯାଇପାରିବ, ୟା ଉପରେ ଟିକେ ଭଲ ଭାବରେ ଦେଖିବେ। ରିଡିସ୍କଭରି ଅଫ୍ ଏନସିଏଣ୍ଟ, ସରି, ଇଣ୍ଡିଆସ୍ ଆନସିଏଣ୍ଟ ପାଷ୍ଟ, ଇଣ୍ଡିଆର ଆନସିଏଣ୍ଟ ପାଷ୍ଟକୁ। ଆଚ୍ଛା, ମୋତେ କେତେ ଜଣ ହିଷ୍ଟୋରିଆନ୍ କିମ୍ବା ଆର୍କିଓଲୋଜିଷ୍ଟଙ୍କ ନାଁ କୁହନ୍ତୁ, ଆଟଲିଷ୍ଟ ଟୁ କୁହନ୍ତୁ, ଯେହେତୁ ହିଷ୍ଟ୍ରି ଷ୍ଟୁଡେଣ୍ଟ ଆପଣ ଅଛନ୍ତି, ତ ଆଟଲିଷ୍ଟ 2 ଜଣ ଆର୍କିଓଲୋଜିଷ୍ଟ କିମ୍ବା ହିଷ୍ଟୋରିଆନ୍ଙ୍କ ନାଁ କୁହନ୍ତୁ, ଯେଉଁମାନେ କି ଇଣ୍ଡିଆର ଯୋଉ ଆନସିଏଣ୍ଟ ପାଷ୍ଟ, ଗ୍ଲୋରିୟସ୍ ପାଷ୍ଟକୁ ରିଡିସ୍କଭର କରିଥିଲେ। ଆରଡି ବାନାର୍ଜୀ, ଠିକ ଅଛି। ଆଉ ଆରଡି ବାନାର୍ଜୀ, ଠିକ ଅଛି। ଆଉ ଆଉ ଜଣକୁ ମେନ୍ ଦୟାରାମ ସାହାୟ, ଠିକ ଅଛି। ଏଇ 2 ଜଣ ହେଲା ଆମର ଇଣ୍ଡିଆନ, ଯୋଉମାନେ କି ସତ କହିଲେ ଦୟାରାମ ସାହାନୀ, ସିଏ ହରପ୍ପା ଡିସ୍କଭର କରିଥିଲେ। ଆରଡି ବାନାର୍ଜୀ ମହେଞ୍ଜୋଦାରୋ ଏକ୍ସକାଭେସନ କରିଥିଲେ। ତ ଠିକ ଅଛି, ଏମାନେ ତ ହେଲେ ଆର୍କିଓଲୋଜିଷ୍ଟ, ଯୋଉମାନେ କି ଆଲେକ୍ଜାଣ୍ଡର କନିଡଗମ୍, ୟେସ୍, ଆଲେକ୍ଜାଣ୍ଡର କନିଡଗମ୍ ବି, ମାକ୍ସ ମ୍ୟୁଲର। ଆଚ୍ଛା, ଆଉ ଜଣେ ଏମିତି ଆଉ ଜଣେ ଅଛନ୍ତି, ଆପଣ ନିଜେ ହିଁ କୁହନ୍ତୁ, ଏଇଟା ପ୍ରିଲିମ୍ସ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଯାହାଙ୍କ ଯୋଗୁଁ, ୟେସ୍, ମାକ୍ସ ମ୍ୟୁଲର, ଯାହାଙ୍କ ଯୋଗୁଁ ଆମେ ସତ କହିଲେ ଆମର ଆନସିଏଣ୍ଟ ପାଷ୍ଟକୁ ଆମେ ଜାଣିପାରିଲେ, ବିଶେଷ କି ଯେମିତି ମାନେ ଅଶୋକଙ୍କ ରକ୍ ଏଡିକ୍ଟ କୁହନ୍ତୁ, କିମ୍ବା ଆମର ଖଣ୍ଡଗିରିର ଯୋଉ କାରବେଣଙ୍କ ଇନସ୍କ୍ରିପସନ୍ କୁହନ୍ତୁ, ଏଗୁଡ଼ାକୁ ଆମେ ଜାଣିପାରିଲେ କାହା ଯୋଗୁଁ, କିଏ ସିଏ ଥିଲେ। ସିଏ କିଏ ଥିଲେ, ଏଇଟା ପ୍ରିଲିମ୍ସରେ ଆଗରୁ ପଚାରି ବି ଥିଲା, ଓପିଏସ୍ସି ପଚାରିଛି ବି ଏଇ କ୍ୱେଶ୍ଚନଟାକୁ, ଆଉ ତାଙ୍କର କଣ୍ଟ୍ରିବ୍ୟୁସନ୍ କ'ଣ ଥିଲା। ଯଦି ସତ କହିଲେ, ଯଦି ସିଏ ସେ କାମଟା କରିନଥାନ୍ତେ, ପ୍ରୟାଗ ପ୍ରଶସ୍ତି ବି, ହଁ, ପ୍ରୟାଗ ପ୍ରଶସ୍ତି ବି ସେଇ ସେଇ ସେଇଥିରେ ଆସୁଛି। ସିଏ ହଉଛନ୍ତି ଜେମ୍ସ ପ୍ରିନ୍ସେପ୍, ଯିଏକି କ'ଣ ଆମର ଯୋଉ ବ୍ରାହ୍ମୀ ସ୍କ୍ରିପ୍ଟକୁ ଡିସିଫର କରିଥିଲେ, ଜେମ୍ସ ପ୍ରିନ୍ସେପ୍, ଯିଏ ବ୍ରାହ୍ମୀ ସ୍କ୍ରିପ୍ଟକୁ ଡିସିଫର କରିଥିଲେ। ତ ୟାଙ୍କ ଯୋଗୁଁ ଆମେ ଯୋଉ ଇଣ୍ଡିଆର ଗ୍ଲୋରିୟସ୍ ପାଷ୍ଟଟା ଆମେ ଜାଣିପାରିଲେ, ଆମେ ମୌର୍ଯ୍ୟନ ପିରିୟଡ୍ ବିଷୟରେ ଜାଣିପାରିଲେ, ତାପରେ ଆମେ ଗୁପ୍ତ ପିରିୟଡ୍ ବିଷୟରେ ଜାଣିପାରିଲେ, ଏଗୁଡ଼ା ସବୁ ଆମେ ଯେତେବେଳେ ଜାଣିଲେ, ୟା ପୂର୍ବରୁ ଯଦି ବା ଏଗୁଡ଼ା ବିଷୟରେ ଆମର ବହୁତ ଆମର ପୁରାଣ ଗୁଡ଼ାରେ, ମାନେ ବିଶେଷ କି ଯେମିତି ଆମେ ଯଦି କହିବା ଶ୍ରୀମଦ୍ ଭାଗବତ ପୁରାଣରେ, ସେ ବ୍ୟାସଦେବଙ୍କର ଲେଖା ହଉ କି ଆମ ଜଗନ୍ନାଥ ଦାସଙ୍କର ବି ଲେଖା ହଉ, ସେଥିରେ କମ୍ପ୍ଲିଟ ଡାଇନାଷ୍ଟିକ ହିଷ୍ଟ୍ରି ଲେଖା ହେଇଛି, ମୟୂରାନ ଇନକ୍ଲୁଡିଂ ନନ୍ଦ ଡାଇନାଷ୍ଟି, ଏଗୁଡ଼ା ବିଷୟରେ ସେମାନେ ମେନସନ୍ କରିଛନ୍ତି, କିନ୍ତୁ ୟାର କୌଣସି ଆମ ପାଖରେ ମାନେ କ'ଣ ହିଷ୍ଟ୍ରିକାଲ ଏଭିଡେନ୍ସ ନଥିଲା। ଯଦି ବା ଆମ ପୁରାଣ ଗୁଡ଼ାରେ ପ୍ରାୟ ଲେଖା ହେଇଛି, ସେ ଅଗ୍ନି ପୁରାଣ କୁହନ୍ତୁ କିମ୍ବା ବ୍ରହ୍ମ ପୁରାଣରେ ବି ତା ବିଷୟରେ ଅଛି, ଏଗୁଡ଼ା ଡାଇନାଷ୍ଟିକ ହିଷ୍ଟ୍ରି ବିଷୟରେ ଅପ୍ ଟୁ ମାନେ କ'ଣ ହର୍ଷବର୍ଦ୍ଧନ ପର୍ଯ୍ୟନ୍ତ ଅଛି, କିନ୍ତୁ ଆମ ଆମ ପାଖରେ ସେଗୁଡ଼ା ବିଷୟରେ କୌଣସି ଠୋସ୍ ପ୍ରମାଣ ନଥିଲା। କ'ଣ ପାଇଁ ନା ଆମ ପାଖରେ ଯୋଉ ସ୍କ୍ରିପ୍ଟ ଥିଲା ବା ଯୋଉ ଇନସ୍କ୍ରିପସନ୍ ଗୁଡା ଥିଲା, ସେଗୁଡ଼ା ଆମେ ଡିସିଫର କରିପାରିନଥିଲେ। ତ ଯୋଉ କାମଟା ଜେମ୍ସ ପ୍ରିନ୍ସେପ୍ କରିଥିଲେ, ଏଇଗୁଡ଼ା ଜାଣିବା ଦ୍ୱାରା କ'ଣ ହେଲା, ଆମେ ଜାଣିଲେ ଯେ ଆମେ ବ୍ରିଟିଶ ମାନଙ୍କ ଠୁ ବହୁତ ଉନ୍ନତ। କ'ଣ ପାଇଁ ନା ତାଙ୍କ ପାଖରେ ଯୋଉ ବ୍ରିଟିଶ କୁହନ୍ତୁ କିମ୍ବା ୟୁରୋପିଆନ ମାନଙ୍କ ପାଖରେ କୌଣସି ସତ କହିବାକୁ ଗଲେ, ତାଙ୍କୁ ସେମାନେ ନିଜେ ପ୍ରାଉଡ୍ ଫିଲ୍ କଲା ଭଳିଆ ତାଙ୍କର ହିଷ୍ଟ୍ରିକାଲ ବ୍ୟାକ୍ଗ୍ରାଉଣ୍ଡ ନଥିଲା, ଯୋଉଟାକି ଇଣ୍ଡିଆନ ମାନଙ୍କ ପାଖରେ ଥିଲା। ତ ଏଇଗୁଡ଼ା ହେଲା, ପୁଣି ଇଏ ହେଲା ରିଡିସ୍କଭରି ଅଫ୍ ଇଣ୍ଡିଆସ୍ ଆନସିଏଣ୍ଟ ପାଷ୍ଟ। ଆପଣ ୟାକୁ ଆଜି ଟିକେ ଟ୍ରାଏ କରିବେ ଲେଖିବା ପାଇଁ, ମେନ୍ସ ପ୍ରସ୍ପେକ୍ଟିଭରୁ 20 ମାର୍କର କ୍ୱେଶ୍ଚନ ହିସାବରେ ଏରାଉଣ୍ଡ 250 ୱାର୍ଡରେ ଲେଖିବା ପାଇଁ ଟ୍ରାଏ କରିବେ, କେମିତି ରିଡିସ୍କଭରି ଅଫ୍ ଇଣ୍ଡିଆସ୍ ପାଷ୍ଟ, ହାଉ ଇଟ୍ ଇନ୍ଫ୍ଲୁଏନ୍ସ, ହାଉ ଦ ରିଡିସ୍କଭରି ଅଫ୍ ଇଣ୍ଡିଆସ୍ ଆନସିଏଣ୍ଟ ପାଷ୍ଟ ଇନ୍ଫ୍ଲୁଏନ୍ସ ଦ ରାଇଜ୍ ଅଫ୍ ନ୍ୟାସନାଲିଜିମ୍ ଇନ୍ ଇଣ୍ଡିଆ। ହେଲା, ଆପଣ ଏଟାକୁ ଆଜି ଟ୍ରାଏ କରିବେ। ଆଚ୍ଛା, କାଲି ଯୋଉ କ୍ୱେଶ୍ଚନଟା ଦେଇଥିଲି ମୁଁ, ଆପଣ ଟ୍ରାଏ କଲେ କି ତାକୁ? କ୍ୱେଶ୍ଚନଟାକୁ ଟ୍ରାଏ କଲେ ଗୋଟେ ଦୁଇଟା କ୍ୱେଶ୍ଚନ ଲେଖିବା ପାଇଁ? ଆଚ୍ଛା, କ'ଣ ହେଲା, ପଠେଇଲେନି ତ? କ'ଣ ଲେଖିଥିଲେ ପଠେଇଥାନ୍ତେ। ଆଚ୍ଛା ଠିକ୍ ଅଛି,
ତାକୁ ଅଧିକା ଟ୍ରାଏ କରନ୍ତୁ ନାହିଁ, ମୁଁ କହିଲି ନା ଆପଣ ଅଧିକା ଟ୍ରାଏ କରନ୍ତୁ ନାହିଁ, ଜଷ୍ଟ ଯଦି ଯେତିକି ରିସର୍ଚ୍ଚ ପାଉଛନ୍ତି ସେତିକି କରନ୍ତୁ, ବାକି କରିବା ପାଇଁ ଆମେ ଅଛୁ ବୁଝିଲେ। ସେଗୁଡ଼ା ନୋଟ୍ସ ଦିଆ ହବ, ସେଗୁଡ଼ା କ'ଣ ପାଇଁ ନା ସେଇଟା ଲାଷ୍ଟ ଇୟର ଟେଷ୍ଟ ସିରିଜରେ ଥିଲା। ଓକେ ଠିକ୍ ଅଛି, ତ ଆପଣ ଏଇ କ୍ୱେଶ୍ଚନଟାକୁ ବି ଲେଖିକି ପଠେଇବେ ଆରାଉଣ୍ଡ 250 ୱାର୍ଡରେ ହେଲା। ହାଉ ରିଡିସ୍କଭରି ଅଫ୍ ଇଣ୍ଡିଆସ୍ ଆନସିଏଣ୍ଟ ପାଷ୍ଟ ଇନ୍ଫ୍ଲୁଏନ୍ସ ଦ ରାଇଜ୍ ଅଫ୍ ନେସନାଲିଜିମ୍ ଇନ୍ ଇଣ୍ଡିଆ। ଠିକ୍ ଅଛି, ଆଚ୍ଛା କ୍ୱେଶ୍ଚନଟାକୁ ମୁଁ ଟାଇପ୍ କରିଦେଉଛି। ଦ ରିଡିସ୍କଭରି ଅଫ୍ ଇଣ୍ଡିଆସ୍ ଆନସିଏଣ୍ଟ ପାଷ୍ଟ ଇନ୍ଫ୍ଲୁଏନ୍ସ ଦ ରାଇଜ୍ ଅଫ୍ ନେସନାଲିଜିମ୍ ଇନ୍ ଇଣ୍ଡିଆ ଜଷ୍ଟିଫାଏ। କ୍ୱେଶ୍ଚନଟା ହବ ଏମିତି, ଆଉ ଏଇଟା ହିଷ୍ଟ୍ରି ଅପ୍ସନାଲ ପାଇଁ କହୁଛି, ଏମିତି ଜିଏସ୍ରେ ସେମାନେ ଦେବେ ନାହିଁ କେବେ, ଏତେ ଇନ୍ଡେପ୍ଥ କ୍ୱେଶ୍ଚନ ଜିଏସ୍ରେ ପଚାରିବେ ନାହିଁ, କ'ଣ ପାଇଁ ନା ସମସ୍ତଙ୍କର ହିଷ୍ଟ୍ରି ସବଜେକ୍ଟ ନାହିଁ, ତ ସେଥିପାଇଁ ପଚାରିବେନି, କିନ୍ତୁ ହିଷ୍ଟ୍ରି ଅପ୍ସନାଲର ଏଇଟା ଗୋଟେ କ୍ୱେଶ୍ଚନ ହେଇପାରିବ। ଆଉ ଏଇ କ୍ୱେଶ୍ଚନଟା ହେଲା ଆପଣଙ୍କୁ 20 ମାର୍କର କ୍ୱେଶ୍ଚନ, 20 ମାର୍କ ହେଲା, ଆପଣଙ୍କୁ ଲେଖିବାକୁ ପଡ଼ିବ କେତେ 250, ଏରାଉଣ୍ଡ 250 ୱାର୍ଡସରେ। ଠିକ୍ ଅଛି, ତାକୁ ନୋଟ୍ସ କରିଦିଅନ୍ତୁ। ତାପରେ ନେକ୍ସଟ ଆସିଲା ପ୍ରୋଗ୍ରେସିଭ କ୍ୟାରେକ୍ଟର ଅଫ୍ ସୋସିଓ ରିଲିଜିୟସ୍ ରିଫର୍ମ ମୁଭମେଣ୍ଟ। ଯୋଉ ସୋସିଓ ରିଲିଜିୟସ୍ ରିଫର୍ମ ମୁଭମେଣ୍ଟ ଗୁଡା ଥିଲା, ତାର ଯୋଉ ପ୍ରୋଗ୍ରେସିଭ କ୍ୟାରେକ୍ଟର ସିଏ ବି ଇନ୍ଫ୍ଲୁଏନ୍ସ କଲା, ଆଉ ଇଏ ବି ଗୋଟେ କ୍ୱେଶ୍ଚନ ହେଇପାରିବ, ଜିଏସ୍ ପାଇଁ ବି ହେଇପାରିବ। କ'ଣ ପାଇଁ ନା ସୋସିଓ ରିଲିଜିୟସ୍ ରିଫର୍ମ ମୁଭମେଣ୍ଟ ସିଲାବସରେ ଅଛି, ଆଉ ଆମେ ଏହାକୁ ଅଲଗା ଭାବରେ ହିଁ ଡିସ୍କସନ୍ କରିବା ଅଲଗା କ୍ଲାସ୍ରେ, ସେଇଥିପାଇଁ ଏହାକୁ ଏଠି ନେବାନି। ତାପରେ ଇମ୍ପାକ୍ଟ ଅଫ୍ କଣ୍ଟେମ୍ପରାରୀ ୟୁରୋପିଆନ୍ ମୁଭମେଣ୍ଟ, ୟୁରୋପିଆନ୍ ମୁଭମେଣ୍ଟ ଯୋଉଗୁଡ଼ାକି ଇନ୍ଫ୍ଲୁଏନ୍ସ କରିଥିଲା, ବିଶେଷ କି ଫ୍ରେଞ୍ଚ ରିଭଲ୍ୟୁସନ୍ କୁହନ୍ତୁ, ଫ୍ରେଞ୍ଚ ରିଭଲ୍ୟୁସନ୍ ବହୁତ ଭାବରେ ଇନ୍ଫ୍ଲୁଏନ୍ସ କରିଥିଲା। କ'ଣ ପାଇଁ ନା ସିଏ ଡେମୋକ୍ରାଟିକ ଯୋଉ ସତ କହିଲେ ଡେମୋକ୍ରାସି ଆରମ୍ଭ ହୋଇଥିଲା ବ୍ରିଟେନରେ ପ୍ରଥମ ଭାବରେ, ପ୍ରଥମ ଡେମୋକ୍ରାସିର ମଦରଲ୍ୟାଣ୍ଡ ହେଉଛି ବ୍ରିଟେନ, କିନ୍ତୁ ବ୍ରିଟେନରେ ତାପରେ ତାକୁ ପପୁଲାର କଲା ୟୁଏସ୍ଏ, ତାପରେ ଫ୍ରେଞ୍ଚ ରିଭଲ୍ୟୁସନ, ସେ ଯାହା ବି ହଉ, ତ କିଛି କଣ୍ଟେମ୍ପୋରାରି ୟୁରୋପିଆନ୍ ମୁଭମେଣ୍ଟ ଥିଲା ଯୋଉଗୁଡ଼ା କି ଇନ୍ଫ୍ଲୁଏନ୍ସ କଲା। ତାପରେ ଇକୋନୋମିକ୍ ଏକ୍ସପ୍ଲୋଇଟେସନ୍, ଇକୋନୋମିକ୍ ଏକ୍ସପ୍ଲୋଇଟେସନ୍ ଆମେ ୟାକୁ ପଢିବା ଡିଟେଲ୍ସ, ଆମେ ଯୋଉ ଇକୋନୋମିକ୍ ନେସନାଲିଜିମ୍ ଯେତେବେଳେ ପଢିବା ୟା ପାଇଁ ଅଲଗା କ୍ଲାସ୍ ହିଁ ରଖାହେଇଛି, ତ ୟାକୁ ସେତେବେଳେ ଡିସ୍କସନ୍ କରିବା। କିନ୍ତୁ ଏବେ କ'ଣ କ'ଣ ହେଇଥିଲା, ଯେମିତି ଡ୍ରେନ୍ ଅଫ୍ ୱେଲ୍ଥ ହେଲା, ଯୋଉ ଡ୍ରେନ୍ ଅଫ୍ ୱେଲ୍ଥ ହେଲା ବିଶେଷ କି, ତ ଏଗୁଡ଼ାକୁ ଯୋଉ ଆମର ମଡରେଟ୍ ଲିଡର ଯୋଉମାନେ ଥିଲେ, ତାଙ୍କର ଯୋଉ ଇକୋନୋମିକ୍ ନେସନାଲିଜିମ୍ ସେମାନେ କରିଥିଲେ, ସେଇଥିରେ ଡିଟେଲ୍ ସେମାନେ କେମିତି ବ୍ରିଟେନ ଇଣ୍ଡିଆକୁ ଏକ୍ସପ୍ଲୋଇଟ୍ କଲା ସେଇଟା ଦେଖାଇଛନ୍ତି ସେମାନେ। ତ ଇକୋନୋମିକ୍ ଏକ୍ସପ୍ଲୋଇଟେସନ୍, ତାପରେ ରାସିଆଲିଜିମ୍, ରିଆକ୍ସନାରୀ ପଲିସିଜ୍ ଅଫ୍ ଲର୍ଡ ଲେଟନ୍, ଇଲବର୍ଟ ବିଲ୍ କଣ୍ଟ୍ରୋଭର୍ସି, ମୁଁ ଏହା ବିଷୟରେ ବି କହୁଥିଲି, ଡିସ୍କସନ୍ ବି କରୁଥିଲେ। ଲର୍ଡ ଲିଟନ୍ ଆଉ ଲର୍ଡ ରିପନ୍, ଏଇ ଦୁଇ ଜଣଙ୍କର ସତ କହିଲେ ଏବେ ଏଇ ଦୁଇ ଜଣ ଯେତିକି ରେସ୍ପନ୍ସିବଲ, ଆଉ ଅଲଗା ଫ୍ୟାକ୍ଟର ଗୁଡା ବି ସେତିକି ଇମ୍ପୋର୍ଟାଣ୍ଟ ନୁହଁ ଯେତିକି ତାଙ୍କର ଦୁଇ ଜଣଙ୍କର। କ'ଣ ପାଇଁ ନା ସେଇଟା ଇମିଡିଏଟ୍ ଫ୍ୟାକ୍ଟର ଥିଲା, ରିଆକ୍ସନାରୀ ପଲିସିଜ୍ ଅଫ୍ ଲର୍ଡ ଲିଟନ୍ ଆଉ ଯୋଉ ଲର୍ଡ ରିପନ୍ଙ୍କର ଯୋଉ ପଲିସି ଗୁଡା, ଏଗୁଡ଼ା ହେଉଛି ଇମିଡିଏଟ୍ କଜ୍ ଥିଲା। ଯେମିତିକି ଆମେ ଯଦି ରିଭୋଲ୍ଟ 1857, ଆଚ୍ଛା ରିଭୋଲ୍ଟ 1857ର ଇମିଡିଏଟ୍ କଜ୍ କ'ଣ ଥିଲା କହିଲେ, ରିଭୋଲ୍ଟ 1857 କାଲି ତ ପଢ଼ିଥିବେ, ରିଭୋଲ୍ଟ 1857ର ଇମିଡିଏଟ୍ କଜ୍ କ'ଣ ଥିଲା ଏନଫିଲ୍ଡ ରାଇଫଲ, ଏଇଟା ହେଲା ତାର ଇମିଡିଏଟ୍ କଜ୍ ଥିଲା। ତ ସେ ଏନଫିଲ୍ଡ ରାଇଫଲ ତାର ଗ୍ରେଜ କ୍ୟାଟ୍ରିଜ ଗୁଡା ଯୋଉଟା ଥିଲା ସେଇଟା ଇସ୍ୟୁ ଥିଲା। ତ ସିଏ ଯାହା ବି ହଉ, ସେମିତି ଏ ଯୋଉ ଫ୍ୟାକ୍ଟର୍ସ ଇନ୍ ରାଇଜ୍ ଅଫ୍ ମାନେ ନେସନାଲିଜିମ୍ ର ଇମିଡିଏଟ୍ ଫ୍ୟାକ୍ଟର ଥିଲା ସେଇଟା, ଲର୍ଡ ଲିଟନ୍ ଆଉ ଲର୍ଡ ରିପନ୍, ସେ ଦୁଇ ଜଣ ଟୋଟାଲି ଅପୋଜିଟ୍ ମାନେ କଣ୍ଟ୍ରାଷ୍ଟିଂ କ୍ୟାରେକ୍ଟର ର ଥିଲେ। ଆଉ ଏ ଯୋଉ ଲର୍ଡ ଲିଟନ୍ ଆଉ ଲର୍ଡ ରିପନ୍ଙ୍କର ଏଇ ଯୋଉ ଗଭର୍ଣ୍ଣର ଜେନେରାଲ ଗୁଡା ଅଛନ୍ତି, ଏଇ ଦୁଇ ଜଣ ବିଶେଷ କି ଆମେ କେତେ ଜଣ ଗଭର୍ଣ୍ଣର ଜେନେରାଲଙ୍କ ବିଷୟରେ ବି ଡିସ୍କସନ୍ କରିବା, ମାନେ ଯେତେବେଳେ ଫର୍ଦର କ୍ଲାସ ଗୁଡା ବଢିବ, ଏବେ ତ ଡେଲି କ୍ଲାସ ହବ, ପୁଣି ଆପ୍ଟା ଆସିଗଲେ ରେଗୁଲାରଲି ଡେଲି 2-3 ଥର ବି କ୍ଲାସ କରି ହେଇଯିବ, କୌଣସି ପ୍ରୋବ୍ଲେମ୍ ନାହିଁ, 2-3ଟା କ୍ଲାସ ହେଇଯିବ। ତ କିଛି ଗଭର୍ଣ୍ଣର ଜେନେରାଲ ହେଲା, ଯେମିତିକି କର୍ନୱାଲିସ୍ ହେଲା, ଡେଲହାଉଜି ହେଲା, ତାପରେ ହେଲା କ୍ୟାନିଂ ହେଲା, ଲର୍ଡ ଡୁଫ୍ରିନ୍ ହେଲା,
ଆଉ ଲିଟନ ରିପନ ଏମାନଙ୍କ ବିଷୟରେ କିଛି ଗଭର୍ଣ୍ଣର ଜେନେରାଲଙ୍କ ବିଷୟରେ ଜାଣିବା ଜରୁରୀ, କ'ଣ ପାଇଁ ନା କ୍ୱେଶ୍ଚନ୍ ଆସୁଛି, କ'ଣ ପାଇଁ ନା ଇମ୍ପୋର୍ଟାଣ୍ଟ ପର୍ସନାଲିଟିଜ୍ ଲେଖିଛି, ତ ଇମ୍ପୋର୍ଟାଣ୍ଟ ପର୍ସନାଲିଟିଜ୍ ଭିତରେ ଯଦି ବା ସେମାନେ କ'ଣ ସେମାନେ ଫ୍ରିଡମ୍ ମୁଭମେଣ୍ଟକୁ କିଛି କିଛି ଜଣଙ୍କର ପଲିସି ଗୁଡ଼ା ଫ୍ରିଡମ୍ ମୁଭମେଣ୍ଟକୁ ନିଶ୍ଚିତ ଭାବରେ ଇନ୍ଫ୍ଲୁଏନ୍ସ କରିଥିଲା କିଛି ଗଭର୍ଣ୍ଣର ଜେନେରାଲଙ୍କର ହେଲା, ତ ସେଥିପାଇଁ ସେଗୁଡ଼ା ବି ଆମେ ଡିସ୍କସନ୍ କରିବା। ଆଉ ହିଷ୍ଟ୍ରି କ୍ଲାସ୍ରେ ତ ହିଷ୍ଟ୍ରି ଅପ୍ସନାଲ୍ କ୍ଲାସ୍ରେ ଏଗୁଡ଼ା ନିଶ୍ଚିତ ଭାବରେ ଡିସ୍କସନ୍ କରିବା, ସେଗୁଡ଼ା ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ, କ'ଣ ପାଇଁ ନା କମ୍ପ୍ଲିଟ୍ ମଡର୍ଣ୍ଣ ଇଣ୍ଡିଆ ଆମକୁ ସେଥିରେ ପଢ଼ିବାକୁ ପଡ଼ିବ। ଆଚ୍ଛା ଠିକ୍ ଅଛି, ତାପରେ ହେଲା ଇଲବର୍ଟ ବିଲ୍ କଣ୍ଟ୍ରୋଭର୍ସି, ଏତିକି ଜିନିଷ ହେଲା ରାଇଜ୍ ଅଫ୍ ନେସନାଲିଜିମ୍। ଏଇ ପଏଣ୍ଟ ଗୁଡ଼ାକୁ ଆପଣ ମାନେ କ'ଣ ତାକୁ ଯେମିତି ଆମର ଆମର କୁହନ୍ତି କ'ଣ ମୁହେଁ ମୁହେଁ ରଖିବା, ଏତିକି ନିହାତି ରହିବା ଦରକାର, ଏତିକି ପଏଣ୍ଟ ଆପଣଙ୍କୁ ଲେଖିବାକୁ ପଡ଼ିବ। କ୍ୱେଶ୍ଚନଟା ଯେହେତୁ ସେ ଓପିଏସ୍ସି ଅଲରେଡି ପଚାରି ସାରିଛି ଏଇ କ୍ୱେଶ୍ଚନଟାକୁ, କିନ୍ତୁ ସେ ଓପିଏସ୍ସି ରିପିଟ୍ ବି କରୁଛି, ସେ ମାନେ ପଚାରିବ ନାହିଁ ଆଉ ଥରେ ସେମିତି କହିହେବ ନାହିଁ, ସେ ନିଶ୍ଚିତ ଭାବରେ ପଚାରିପାରେ। ନହେଲେ ବି ସେମାନେ ଯୋଉ ମୁଁ କହିଲି ଆପଣଙ୍କୁ ବ୍ରେକ୍ ଅପ୍ କରିକି, ଯେମିତି ଯେମିତି ଦ ରିଡିସ୍କଭରି ଅଫ୍ ଇଣ୍ଡିଆ ସାଇନ୍ସ ଆଣ୍ଡ ପାଷ୍ଟ ଇନ୍ଫ୍ଲୁଏନ୍ସ ଦ ରାଇଜ୍ ଅଫ୍ ନେସନାଲିଜି ଇଣ୍ଡିଆ ଜଷ୍ଟିଫାଏ, ସେଇ ଟାଇପ୍ର ହାଉ ଡେଭଲପମେଣ୍ଟ ଅଫ୍ ପ୍ରେସ୍ ଆଣ୍ଡ ଲିଟରେଚର, ଏମିତି କ୍ୱେଶ୍ଚନ୍ ହେଇପାରିବ। ତ ସେଇଥିପାଇଁ ଆପଣ ଯେତେବେଳେ ପ୍ରାକ୍ଟିସ୍ କରୁଛନ୍ତି ଇଚ୍ ପଏଣ୍ଟ ଗୁଡ଼ାକୁ ପ୍ରାକ୍ଟିସ୍ କରନ୍ତୁ, ତାହେଲେ କ'ଣ ହେବ ସେଟା ହିଷ୍ଟ୍ରି ଅପ୍ସନାଲ୍ ପାଇଁ ବି ବେଟର୍ ହେଇଯିବ। ଅପ୍ସନାଲ୍ରେ ବି ଆମେ ଏଇଟାକୁ ଫେସ୍ କରିବା ନା ଏଇ କ୍ୱେଶ୍ଚନ୍ଟାକୁ, ତ ସେଇଥିପାଇଁ ତା ପାଇଁ ବି ସେଟା ବେନିଫିଟ୍ ଆପଣଙ୍କୁ ଦେବ। ତ ସେଇଥିପାଇଁ ଇଚ୍ ପଏଣ୍ଟ ଗୁଡ଼ାର କିଛି କିଛି ହଁ ଏଥିରେ କିଛି କିଛି ଫ୍ୟାକ୍ଟ ଆପଣଙ୍କୁ ମନେ ରଖିବାକୁ, ଯେମିତି ପଲିଟିକାଲ୍ ୟୁନିଫିକେସନ, ପଲିଟିକାଲ୍ ୟୁନିଫିକେସନ୍ କେମିତି ହେଲା ଇଣ୍ଡିଆର, ଆଚ୍ଛା ତାଙ୍କର ଯୋଉ ବ୍ରିଟିଶ ମାନେ ଇଣ୍ଡିଆକୁ ଯୋଉ କମ୍ପ୍ଲିଟ ଇଣ୍ଡିଆକୁ ସେମାନେ ଗୋଟେ ପଲିଟିକାଲ ୟୁନିଟ୍ରେ ଆଣିଲେ, ସେଥିପାଇଁ କ'ଣ କ'ଣ ସେମାନେ ଇନ୍ଷ୍ଟ୍ରୁମେଣ୍ଟ କ'ଣ କ'ଣ ୟୁଜ୍ କରିଥିଲେ, ମାନେ ତାଙ୍କ ଷ୍ଟାଇଲ୍ ଅଫ୍ ଆନେକ୍ସେସନ୍ କେମିତି କ'ଣ ଥିଲା, ଗୋଟେ ଦୁଇଟା ପଏଣ୍ଟ କହିଲେ। ସାର୍ ଇମ୍ପ୍ରୁଭମେଣ୍ଟ ଅଫ୍ ରେଲୱେ ଷ୍ଟେଟ୍ ଟେଲିଗ୍ରାମ ଯୋଉ ସମୟରେ ଆନେକ୍ସ ହେଇଥିଲା ସେଇଟା ଏବେ ମାନେ ଯୋଉ ଆମର ଲର୍ଡ ଡେଲ ହାଉସି ହେଲା, ଲର୍ଡ ଡେଲ ହାଉସି ତାଙ୍କ ସମୟରେ ସେ ଯୋଉ ଡକ୍ଟରେଟ୍ ଅଫ୍ ଲ୍ୟାପ୍ସ କଲେ ସେଇଥିରେ ସବୁଠୁ ଅଧିକ ମାନେ ଷ୍ଟେଟ୍ ଆନେକ୍ସ ହେଇଥିଲା। ତ ଏଇଗୁଡ଼ା ବି ଏଇ ପଏଣ୍ଟ ଗୁଡ଼ା ଆପଣଙ୍କୁ ମନେ ରଖିବାକୁ ପଡ଼ିବ, କ'ଣ ପାଇଁ ନା ଏଗୁଡ଼ା ଆପଣଙ୍କୁ କୋଟେସନ୍ ଦେବାକୁ ପଡ଼ିବ, ଯଦି କୋଟେସନ୍ ଦେଉନାହାନ୍ତି ତାହେଲେ ମାର୍କ ଭଲ ମିଳିବ ନାହିଁ। ୟେସ୍ କମ୍ୟୁନିକେସନ୍ ଡେଭଲପମେଣ୍ଟ ହେଲା, ନାଇଁ ନାଇଁ କମ୍ୟୁନିକେସନ୍ ସେ କଥାଟା ମୁଁ କହୁନି, ମାନେ ଯୋଉ ଷ୍ଟେଟ୍ ଗୁଡ଼ାକୁ ଆନେକ୍ସ କଲେ ସେମାନେ, ଯେମିତି ଫର୍ ଏକ୍ସାମ୍ପଲ୍ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ, ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ କାଲି ଆମେ କହୁଥିଲେ, କାଲି କହୁଥିଲେ, କାଲି ମୁଁ ପଚାରୁଥିଲି ଆପଣଙ୍କୁ ସମ୍ବଲପୁରକୁ କେବେ ଆନେକ୍ସ କରାହେଲା, ତ ଏଇଗୁଡ଼ା ସବୁ ଏଇଗୁଡ଼ାକୁ କୋଟେସନ୍ରେ ଲେଖିବାକୁ ପଡ଼ିବ ଯେତେବେଳେ ଏଇ ପଏଣ୍ଟ ଗୁଡ଼ା ଲେଖିବେ। ଆଉ ଯଦି କମ୍ପ୍ଲିଟ୍ ଏଇଟା କ୍ୱେଶ୍ଚନ୍ଟା ଆସୁଛି ତାହେଲେ ତ ବେଶୀ ଲେଖିବାର ଅପସନ୍ ନାହିଁ, କିନ୍ତୁ ଗୋଟେ ଦୁଇଟା ଏକ୍ସାମ୍ପଲ୍ ଭାବରେ ଆପଣଙ୍କୁ କୋଟ୍ କରିବାକୁ ପଡ଼ିବ। ଠିକ୍ ଅଛି, ତ ଇଏ ଥିଲା ଫ୍ୟାକ୍ଟର୍ସ ଇନ୍ ରାଇଜ୍ ଅଫ୍ ନେସନାଲିଜିମ୍, ଏଇଥିରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ଦେଇଛି ମୁଁ, ଏଟାକୁ ପ୍ରାକ୍ଟିସ୍ କରିବେ ଆଉ ବାକି ପଏଣ୍ଟ ଗୁଡ଼ାକୁ ଭଲ ଭାବରେ ପଢ଼ିବେ ଆଜି ହେଲା, ଏଇ କ୍ୱେଶ୍ଚନ୍ଟାକୁ ପ୍ରାକ୍ଟିସ୍ କରିବେ ଏଇ ସେକ୍ସନ୍ରୁ। ଆଚ୍ଛା ନେକ୍ସଟ ଯିବା ଆମେ, ତାପରେ ରାଇଜ୍ ଅଫ୍ ମଡରେଟ୍ସ। ଆଚ୍ଛା ରାଇଜ୍ ଅଫ୍ ମଡରେଟ୍ସକୁ ଯିବା ପୂର୍ବରୁ କିଛି ପ୍ରିଲିମ୍ସ ପାଇଁ ଆମେ କିଛି ପଏଣ୍ଟ ଏଠି ଡିସ୍କସନ୍ କରିବା ହେଲା, କିଛି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଆମର କେବେ ହେଲା 1885ରେ, ଠିକ୍ ଅଛି 1885ରେ, କିନ୍ତୁ ତା ପୂର୍ବରୁ ଗୁଡ଼ାଏ ପଲିଟିକାଲ ଅର୍ଗାନାଇଜେସନ୍ ଇଣ୍ଡିଆରେ ହେଇଥିଲା, ଗୁଡ଼ାଏ ପଲିଟିକାଲ ଅର୍ଗାନାଇଜେସନ୍ ହେଲା ମାନେ ହେଇଥିଲା, ତ ଏଇ ଯୋଉ ସେଇ ପଲିଟିକାଲ ଏଗୁଡ଼ା ପ୍ରିଲିମ୍ସ ପାଇଁ ଇମ୍ପୋର୍ଟାଣ୍ଟ ଅଛି। ତ ପ୍ରଥମେ କୋଉ ପଲିଟିକାଲ କୋଉ ଅର୍ଗାନାଇଜେସନ୍ଟା ହେଇଥିଲା ଆଉ ତାର କ'ଣ ପୁନା ସାର୍ବଜନିକ ସଭା, ନା ନା ସେଇଟା ଫାଷ୍ଟ ନୁହଁ, ସରି ପୁନା ପର୍ଗ ସାର୍ବଜନିକ ସଭା ସେଇଟା ଫାଷ୍ଟ ନୁହଁ, କିଏ ତାର ପ୍ରୋଫାଉଣ୍ଡର ଥିଲେ ବା ଫାଉଣ୍ଡର କିଏ ଥିଲେ, ମାନେ ପ୍ରଥମ କିଛି ପଲିଟିକାଲ ଯଦି ବା ସେଇଟା କମ୍ପ୍ଲିଟଲି ମାନେ ପଲିଟିକାଲ ଅର୍ଗାନାଇଜେସନ ନଥିଲା କିନ୍ତୁ ପଲିଟିକାଲ ଇସ୍ୟୁ ଉପରେ ସେ କାମ କରିଥିଲା, ସେଇଟା କ'ଣ କହିଲେ, କୋଉ ଇୟରରେ ଏଷ୍ଟାବ୍ଲିଶ ହେଇଥିଲା କିଛି ମନେ ପଡ଼ୁଛି ଆପଣ? ଏଇଗୁଡ଼ା ସବୁ ନା ଏବେ ହେଇଯିବା ଦରକାର, ପୁରା ମୁହେଁ ମୁହେଁ ରହିବା ଦରକାର, କ'ଣ ପାଇଁ କ୍ୱେଶ୍ଚନ୍ ଏଇଥିରୁ ହିଁ ଆସିବ, ପ୍ରିଲିମ୍ସ କିଛି ନହେଲେ ଆଉ 2 ମାସ ପରେ ପ୍ରିଲିମ୍ସ ନିହାତି ହବ ହେଲା, ତ ସେଥିପାଇଁ ଏଗୁଡ଼ାକୁ ନିହାତି ମନେ ରଖନ୍ତୁ। ତ ପ୍ରଥମ ଅର୍ଗାନାଇଜେସନ୍ ଥିଲା ବଙ୍ଗ ଭାଷା ପ୍ରକାଶିକା ସଭା ହେଲା, ଆଉ ବଙ୍ଗ ଭାଷା ପ୍ରକାଶିକା ସଭା ଏଇଟାକୁ ରାଜା ରାମମୋହନ ରାୟଙ୍କର ଯୋଉ ଆସୋସିଏଟ୍ ମାନେ ସବୁ ଥିଲେ ଏମାନେ ତାକୁ କରିଥିଲେ 1836ରେ, 1836 ବଙ୍ଗ ଭାଷା ପ୍ରକାଶିକା ସଭା, ଠିକ୍ ଅଛି ତାକୁ ନୋଟ୍ କରିଦିଅନ୍ତୁ, ଏଗୁଡ଼ା ପ୍ରିଲିମ୍ସରେ ପଚାରିବ 1836।
1836 बंग भाषा प्रकाशिका सभा। और किए करते थे एसोसिएट्स ऑफ राजा मोहन रॉय। ठीक अच्छे बंग भाषा प्रकाशिका सभा लेखि दिखाँ नोट्स कर दिखाँ बहुत इंपोर्टेंट एगुड़ा प्रिलिम्स रे निश्चित भाव से एमती क्वेश्चन ही प्रिलिम्स रे आसो फैक्ट बेस्ड क्वेश्चन आसो। राजा राम मोहन रॉय को एसोसिएट माने एटा करथिले 1836 रे। तापर जोटा कंप्लीटली पॉलिटिकल ऑर्गेनाइजेशन थिला जोटा पॉलिटिकल इशू पई हेतला सेटा हला जमींदारी एसोसिएशन। जमींदारी एसोसिएशन 18 हला 1838 रे। 1838 जमींदारी एसोसिएशन एसोसिएशन ताको लैंड होल्डर सोसाइटी भी कहा जाए होल्डर सोसाइटी। ହେଲା ଜମିଦାରୀ ଆସୋସିଏସନ ଲ୍ୟାଣ୍ଡ ହୋଲ୍ଡର ସୋସାଇଟି। ଆଉ ଏଇଟା ବେଙ୍ଗଲର ଯୋଉ ଜମିଦାର ମାନେ ଥିଲେ ସେମାନେ ତାକୁ ମାନେ କ'ଣ ହଁ ବେଙ୍ଗଲର ଯୋଉ ଜମିଦାର ମାନେ ଥିଲେ ତାଙ୍କର ସେମାନେ ଯୋଉ ଇଣ୍ଟରେଷ୍ଟ ମାନେ ତାଙ୍କର ଇଣ୍ଟରେଷ୍ଟ ଗୁଡା ଯୋଉ ଗୁଡା ଥିଲା ଯୋଉ ଇସ୍ୟୁ ଗୁଡା ଥିଲା ତାକୁ ସେମାନେ ବ୍ରିଟିଶ ମାନଙ୍କ ପାଖରେ ପହଞ୍ଚେଇବା ପାଇଁ 1838 ରେ ଜମିଦାରୀ ଆସୋସିଏସନକୁ ଫାଉଣ୍ଡିଂ କରିଥିଲେ। ଠିକ ଅଛି ଇଏ ହେଲା। ତ ବାକି ଯୋଉ ରେଷ୍ଟ ଗୁଡା ହେଲା ବେଙ୍ଗଲ ବ୍ରିଟିଶ ଇଣ୍ଡିଆ ସୋସାଇଟି ହେଲା କି ବ୍ରିଟିଶ ଇଣ୍ଡିଆନ ଆସୋସିଏସନ ହେଲା କି ଇଣ୍ଡିଆନ ଲିଗ୍ ହେଲା ଇଣ୍ଡିଆନ ଆସୋସିଏସନ ଯେମିତି ବମ୍ବେ ପ୍ରେସିଡେନ୍ସି ଆସୋସିଏସନ ହେଲା ପୁନା ସାର୍ବଜନିକ। ଆଚ୍ଛା ଆପଣ କହିଲେ ପୁନା ସାର୍ବଜନିକ ସଭା ଠିକ ଅଛି। ପୁନା ସାର୍ବଜନିକ ସଭା କେବେ ଏଷ୍ଟାବ୍ଲିଶ ହେଇଥିଲା କହିଲେ କେବେ ହେଇଥିଲା ପୁନା ପୁନା ସାର୍ବଜନିକ ସଭା କେବେ ଏଷ୍ଟାବ୍ଲିଶ ହେଇଥିଲା ପୁନା ସାର୍ବଜନିକ ସଭା ନା 1883 ନୁହଁ। ଏଇଟିନ୍ ସିକ୍ସଟି ସେଭେନରେ ପୁନା ସାର୍ବଜନିକ ସଭା ହେଇଥିଲା 1867 ଲେଖି ଦିଅନ୍ତୁ ହେଲା 1867 ପୁନା ସାର୍ବଜନିକ ସଭା। ଆଚ୍ଛା ଠିକ ଅଛି ସେମିତି ମାଡ୍ରାସରେ ବି ବହୁତ ଗୁଡ଼ାଏ ହେଇଥିଲା ଇଣ୍ଡିଆ ବାହାରେ ବି ହେଇଥିଲା ଆସୋସିଏସନ ସବୁ। ତ ଏଗୁଡ଼ା ଯୋଉ ହେଇଥିଲା ଏଗୁଡ଼ା ହଉଛି ସବୁ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ମାନେ ସ୍ଥାପନା ବା ଫାଉଣ୍ଡିଂ ହେବା ପୂର୍ବରୁ ଏଗୁଡ଼ା ସବୁ ଗୁଡ଼ାଏ ପଲିଟିକାଲ ଅର୍ଗାନାଇଜେସନ ଥିଲା ଯୋଉମାନେ ଇଣ୍ଡିଆର ଯଦି ବା ସେମାନେ କ'ଣ କମ୍ପ୍ଲିଟ୍ ଅଲ୍ ଇଣ୍ଡିଆ ସ୍କେଲରେ କାମ କରୁନଥିଲେ କିନ୍ତୁ ନିଜ ନିଜ ଏରିଆରେ ସେମାନେ ଯୋଉ ଲୋକାଲ ଇସ୍ୟୁ ଗୁଡାକୁ ନେଇକି ଯଦି ବା ସେମାନେ କିଛି ଅଲ୍ ଇଣ୍ଡିଆ ଲେଭେଲର ଇସ୍ୟୁ ଗୁଡାକୁ ବି ଉଠାଉଥିଲେ କିନ୍ତୁ ଏମାନେ ସବୁ କାମ କରୁଥିଲେ। ଆଚ୍ଛା ତ ଏଗୁଡ଼ା ହେଲା ସବୁ ଗୋଟେ ବେସ୍ ଯୋଗେଇଥିଲା ଯୋଉଗୁଡା କି ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ଫାଉଣ୍ଡେସନ ପାଇଁ କାମ କରୁଥିଲା। ଆଚ୍ଛା ତ ଗୋଟେ କ୍ୱେଶ୍ଚିନ୍ ଏଇଠି ଆସେ ଯୋଉ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ଫାଉଣ୍ଡେସନକୁ ନେଇକି କ୍ୱେଶ୍ଚିନ୍ଟା ବି ଆସେ ହ୍ୱାଟ ଇଜ୍ ଦ ମୋଟିଭ୍ସ ବିହାଇଣ୍ଡ ଦ ଫର୍ମେସନ୍ ଅଫ୍ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ କ୍ୱେଶ୍ଚିନ୍ଟା ଏମିତି ବି ହେଇପାରିବ। What is the motives? What is the motives behind? Oh, it is likha hai already. Hello, motives behind the formation of Congress. Achha, theek achha. To yaar point guda ko amitik discussion kar dewa. Rise of moderates. Rise of moderates mane ko? Indian National Congress Foundation to rise of extremist parjanta. Extremist mane ko? Achha, extremist mane ko? Garam dal. ଆମର ହିନ୍ଦୀରେ ତାକୁ ଗରମ ଦଲ କହନ୍ତି ଆଉ ମୋଡରେଟ୍ସ ମାନଙ୍କୁ ନରମ ଦଲ ବୋଲି କୁହାଯାଏ ବା ଓଡ଼ିଆରେ ଯଦି କହିବା ଆମେ ନରମପନ୍ଥୀ ଚରମପନ୍ଥୀ। ତ ତାଙ୍କର ଅଦ୍ଭୁତୟ ବା ତାଙ୍କର ରାଇଜ ହେଲା ପର୍ଯ୍ୟନ୍ତ ପିରିୟଡ଼ଟାକୁ କ'ଣ କୁହାଯାଏ ରାଇଜ ଅଫ୍ ମୋଡରେଟ୍ସ। ତ ଆକ୍ଚୁଆଲି ସେ ସମୟରେ ଇଣ୍ଡିଆନ କଂଗ୍ରେସ ଫାଉଣ୍ଡେସନ ହେଇଥିଲା ତାଙ୍କ ଯୋଉ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ଯୋଉ ଫାଉଣ୍ଡେସନର ତାର ମୋଟିଭ କ'ଣ ଥିଲା କ'ଣ ପାଇଁ ହେଇଥିଲା ଆଉ ଏଇଟା ଆଜି ପର୍ଯ୍ୟନ୍ତ କଣ୍ଟ୍ରୋଭର୍ସି ହେଇକି ରହିଛି ଗୁଡ଼ାଏ ଥିଓରି ଅଛି
ଆଉ ଯଦି କମ୍ପ୍ଲିଟ୍ ସବୁ ଥିଓରି ଗୁଡାକୁ ପଢିବାକୁ ଚାହୁଁଛନ୍ତି ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ଫାଉଣ୍ଡେସନର, ତାହେଲେ ଆପଣ ସେଇ ଯୋଉ ଅପ୍ସନାଲ ବହିଟା ଅଛି, ଅପ୍ସନାଲ ବହିରେ ତାକୁ ଆପଣ ଦେଖନ୍ତୁ, କମ୍ପ୍ଲିଟ୍ ସେଥିରେ ପାଇବେ ହେଲା। ଇଚ୍ ଇସ୍ୟୁ ଗୁଡାକୁ ଇନ୍ ଡେପ୍ଥ ଡିସ୍କସନ କରିଯିବୁ, ତାକୁ ଆପଣ ପାଇଯିବେ ସେଥିରେ ସେ ଅପ୍ସନାଲରେ। ହ୍ୱାଟ ଇଜ୍ ଦ ମୋଟିଭ୍ସ ବିହାଇଣ୍ଡ ଦ ଫର୍ମେସନ୍ ଅଫ୍ କଂଗ୍ରେସ, ଯୋଉ ସବୁ ଡିବେଟ୍ ଗୁଡା ଅଛି ସେଥିରେ ସବୁ ଡିସ୍କସନ୍ କରାହେଇଛି। ହଁ, ଆଉ ଯଦି ତାଠୁ ବି ଅଧିକା ଜାଣିବାକୁ ଚାହୁଁଛନ୍ତି, ଇଣ୍ଟରେଷ୍ଟ ପାଇଁ, ଏକ୍ସାମ୍ ପାଇଁ ନୁହଁ, ଯଦି ତାଠୁ ଅଧିକା ଜାଣିବାକୁ ଚାହୁଁଛନ୍ତି, କ'ଣ ପାଇଁ ନା ଆପଣ କିଛି ଏମିତି ବି ପଏଣ୍ଟ ଅଛି ଯେମିତିକି ବିପିନ ଚନ୍ଦ୍ରଙ୍କର ଇଣ୍ଡିଆ ଷ୍ଟ୍ରଗଲ୍ ଫର୍ ଇଣ୍ଡିପେଣ୍ଡେନ୍ସ ବହିରେ ଡିଟେଲ୍ସ ଅଛି। ହଁ, ସେଫ୍ଟି ଭାଲ୍ ଥିଓରି, ୟେସ୍ ସେଫ୍ଟି ଭାଲ୍ ଥିଓରି, ତ ଏଇ ଯୋଉ ଥିଓରି ଗୁଡା ଏଗୁଡାକୁ ସେ ବିପିନ ଚନ୍ଦ୍ରଙ୍କ ଯୋଉ ଇଣ୍ଡିଆ ଷ୍ଟ୍ରଗଲ୍ ଫର୍ ଫ୍ରିଡମ୍ ବହିରେ ବହୁତ ଡିଟେଲ୍ସ ଭାବରେ 2ଟା ୟୁନିଟ୍ କରିକି ସେ ଡିସ୍କସନ୍ କରିଛି, କିନ୍ତୁ ଆମର ଏକ୍ଜାମ୍ ପାଇଁ ସେତିକି ଜରୁରୀ ନୁହଁ। ଆଉ ସେଥିରେ ଏମିତି ବି କିଛି ପଏଣ୍ଟ ଅଛି ଯେଉଁଗୁଡାକୁ ଆପଣ ଲେଖିବା ଜରୁରୀ ନୁହଁ, ସେଗୁଡ଼ା ସ୍କିପ୍ ବି କରିଯିବା ଜରୁରୀ। ତ ୟାକୁ ଡିଟେଲ୍ସ ଯଦି ପଢିବେ, ଏଇଟା ଅପ୍ସନାଲ ପାଇଁ ବି ଆପଣଙ୍କର ଦରକାର, ତ ସେଇଥିପାଇଁ ସେ ଅପ୍ସନାଲ ବହି ବହିଟାରେ ଆପଣ ଏଇ ମୋଟିଭ୍ସ ବିହାଇଣ୍ଡ ଫର୍ମେସନ୍ ଅଫ୍ କଂଗ୍ରେସକୁ ପଢିବେ, ଠିକ୍ ଅଛି। ଆଚ୍ଛା, ତାପରେ ହେଲା ପିରିୟଡ୍ସ ଅଫ୍ ମଡରେଟ୍ସ, ତାଙ୍କର କୋଉ ସମୟ ଥିଲା ଆମେ ଜାଣିବା ସେଟା, ଏଇଟା ମେନ୍ ପାଇଁ ଜରୁରୀ ନୁହଁ, କିନ୍ତୁ ଫ୍ୟାକ୍ଟ ଗୁଡା ପ୍ରିଲିମ୍ସ ପାଇଁ ଜରୁରୀ। ଆଉ ମେନ୍, ସରି, ମେନ୍ର ଯୋଉ ଆପଣ ଫ୍ୟାକ୍ଟ ମାନେ କ'ଣ ସପ୍ଲିମେଣ୍ଟ କରିବେ ସେଥିପାଇଁ ଜରୁରୀ। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେଲା କଣ୍ଟ୍ରିବ୍ୟୁସନ୍ ଅଫ୍ ମଡରେଟ୍ସ, ମଡରେଟ୍ସ ମାନଙ୍କର ଯୋଉ କଣ୍ଟ୍ରିବ୍ୟୁସନ୍ଟା ସେଇଟା କ'ଣ ଥିଲା, ସେମାନେ କ'ଣ ସବୁ ଦେଇଥିଲେ, ତାଙ୍କର କଣ୍ଟ୍ରିବ୍ୟୁସନ୍ କ'ଣ ଥିଲା। ଆଚ୍ଛା, ଓଲ୍ଡ ଏନ୍ସିଆରଟି ବହି ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ଥିବ, ବିପିନ ଚନ୍ଦ୍ରଙ୍କର ଓଲ୍ଡ ଏନ୍ସିଆରଟି, ସେଇଥିରେ କଣ୍ଟ୍ରିବ୍ୟୁସନ୍ ଅଫ୍ ମଡରେଟ୍ସ ବହୁତ ଭଲ ଭାବରେ ଦେଇଛି, ତାଙ୍କ କଣ୍ଟ୍ରିବ୍ୟୁସନ୍ ପୁରା ମାନେ କ'ଣ ଡିଟେଲ୍ ଭାବରେ ସିଏ ଡିସ୍କ୍ରାଇବ୍ କରିଛନ୍ତି, ତ ତାଙ୍କର କଣ୍ଟ୍ରିବ୍ୟୁସନ୍ ଗୁଡ଼ାକୁ ଆପଣ ସେଇଥିରେ ବି ପଢ଼ିପାରିବେ, ଗାଇଡ୍ରେ ବି ଦିଆ ହେଇଛି ସେଗୁଡ଼ା ହେଲା। ତାପରେ ହେଲା ଆସେସମେଣ୍ଟ, ଆସେସମେଣ୍ଟ ମାନେ କ'ଣ, ହ୍ୱାଟ ଇଜ୍ ଆସେସମେଣ୍ଟ, ନୋ ସାର୍, ଆଚ୍ଛା ଓଲ୍ଡ ଏନ୍ସିଆରଟି ବହି ନାହିଁ ଆପଣଙ୍କ ପାଖରେ, ଆଚ୍ଛା ଠିକ୍ ଅଛି, ଓଲ୍ଡ ଏନ୍ସିଆରଟି ଯଦି ନାହିଁ, କ'ଣ ଇଣ୍ଡିଆନ, ହଁ ଏଗୁଡ଼ା ଏଗୁଡ଼ା ହେଲା ତାଙ୍କର ଗୋଟେ ଗୋଟେ କ'ଣ, ଏଇଟା କଣ୍ଟ୍ରିବ୍ୟୁସନ୍ ନୁହଁ, ଏଗୁଡ଼ା ଆଚିଭମେଣ୍ଟରେ ତାଙ୍କର ଗୋଟେ, ୱାନ୍ ଅଫ୍ ଦ ଆଚିଭମେଣ୍ଟ ସେଟା ହେଲା, ଆସେସମେଣ୍ଟରେ ଆମେ ଲେଖିବା। ସେ ଆସେସମେଣ୍ଟ ମାନେ କ'ଣ, ଆସେସମେଣ୍ଟ ମାନେ କ'ଣ କହିଲେ, ଆପଣ ଆସେସମେଣ୍ଟ ମାନେ କ'ଣ ବୁଝୁଛନ୍ତି, ଆସେସମେଣ୍ଟ ଅଫ୍ ମଡରେଟ୍, ଆସେସମେଣ୍ଟ ମାନେ କ'ଣ କ'ଣ ବୁଝୁଛନ୍ତି ଆସେସମେଣ୍ଟ ମାନେ, କିଛି ଆଇଡିଆ ଅଛି ଆସେସମେଣ୍ଟ ମାନେ କ'ଣ? ନୋ ନୋ, ଆସେସମେଣ୍ଟ ମାନେ ସେ ଆସେସମେଣ୍ଟ ମିନ୍ସ ଇଭାଲୁଏଟ୍, ମାନେ ତାର ମୂଲ୍ୟାଙ୍କନ କରିବା ଆମେ, ଯେ ସେମାନେ କେତେ ସକ୍ସେସ ହେଇଥିଲେ, ସେମାନେ କ'ଣ ପାଇଥିଲେ, ଆଉ ସେମାନେ କେତେ ଫେଲୁଅର୍ ହେଇଥିଲେ, ବୁଝିହେଲା। ଆସେସମେଣ୍ଟ ହେଲା ସେଇଆ, ମୂଲ୍ୟାଙ୍କନ କରିବା, ତା ମାନେ କ'ଣ ତାଙ୍କର ସକ୍ସେସ କେତେ, ମାନେ ଆଚିଭମେଣ୍ଟ କେତେ, ଆଉ ଫେଲୁଅର୍ କେତେ, ଆମକୁ ସେଇଟା ଲେଖିବାକୁ ପଡିବ ଆସେସମେଣ୍ଟରେ, ଠିକ୍ ଅଛି। ଆଚ୍ଛା, ତାପରେ ହେଲା ଆମେ ଆଟିଚ୍ୟୁଡ୍ ଅଫ୍ ଦ ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣମେଣ୍ଟର ଆଟିଚ୍ୟୁଡ୍ ମଡରେଟ୍ସ ଲିଡର ମାନଙ୍କ ପ୍ରତି ବା ମଡରେଟ୍ସ ଆଜେଣ୍ଡା ପ୍ରତି, ତାଙ୍କର ପ୍ରୋପାଗାଣ୍ଡା ପ୍ରତି, ତାଙ୍କର ଆଟିଚ୍ୟୁଡ୍ ଗଭର୍ଣ୍ଣମେଣ୍ଟର କ'ଣ ଥିଲା। ରାଇଜ୍ ଅଫ୍ ମଡରେଟ୍ସ ରୁ ଏତିକି ଜିନିଷ ଅଛି ହେଲା, ପ୍ରଥମ କଥା ହେଲା ମୋଟିଭ୍ସ ବିହାଇଣ୍ଡ ଦ ଫର୍ମେସନ୍ ଅଫ୍ କଂଗ୍ରେସ, ଏଇଟା ହେଉଛି ଫାର୍ଷ୍ଟ କ୍ୱେଶ୍ଚନ୍। ସେକେଣ୍ଡ ହେଲା କଣ୍ଟ୍ରିବ୍ୟୁସନ୍ ଅଫ୍ ମଡରେଟ୍ସ ହେଲା, ଥାର୍ଡ ହେଲା ଆସେସମେଣ୍ଟ ଅଫ୍ ଦ ମଡରେଟ୍, ଏ ଯୋଉ ଆସେସମେଣ୍ଟ ଅଫ୍ ମଡରେଟ୍ଟା ଏଇଟା ଏଥିରେ ଆମେ କ'ଣ ଲେଖିବା, ତାଙ୍କର କଣ୍ଟ୍ରିବ୍ୟୁସନ୍ ମାନେ ସକ୍ସେସ ଗୁଡ଼ା, ଆଚିଭମେଣ୍ଟ ଗୁଡ଼ା ପ୍ଲସ୍ ଫେଲୁଅର୍ ଗୁଡ଼ା ଆମକୁ ଲେଖିବାକୁ ପଡିବ। ତାପରେ ହେଲା ଆଟିଚ୍ୟୁଡ୍ ଅଫ୍ ଦ ଗଭର୍ଣ୍ଣମେଣ୍ଟ, ଆଟିଚ୍ୟୁଡ୍ ଅଫ୍ ଦ ଗଭର୍ଣ୍ଣମେଣ୍ଟଟା କ୍ୱେଶ୍ଚନ୍ ମାନେ ସେତେ ଇମ୍ପୋର୍ଟାଣ୍ଟ ନୁହଁ, ଯଦି ବା କ୍ୱେଶ୍ଚନ୍ ହେଇପାରିବ କିନ୍ତୁ ସେଇଟା ଏତେ ସେତେ ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ଜାଣିଥିବା ଜରୁରୀ, ଠିକ୍ ଅଛି। କ'ଣ ପାଇଁ ନା ଆଟିଚ୍ୟୁଡ୍ ଅଫ୍ ଦ ଗଭର୍ଣ୍ଣମେଣ୍ଟରେ ଖୁବ୍ କମ୍ ହେଇପାରିବ, ଆଉ ଏତେ ସର୍ଟ କ୍ୱେଶ୍ଚନ୍ ଓପିଏସ୍ସି ପଚାରୁ ନାହିଁ ଆପଣଙ୍କୁ, କିଛି 200 ୱାର୍ଡ଼ର ଆନ୍ସର୍ ସେ କ୍ୱେଶ୍ଚନ୍ ପଚାରୁଛି, ତ ସେଥିପାଇଁ ସେଇଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ। ହଁ, କିନ୍ତୁ ଯଦି ସିଏ କ୍ୱେଶ୍ଚନ୍ ଏମିତି ଆସେ, ଯଦି ମେନ୍ କଥା କହୁଛି, ହିଷ୍ଟ୍ରି ଅପ୍ସନାଲ କଥା କହୁଛି, କ୍ରିଟିକାଲି ଆନାଲାଇଜ୍ ଦ ମଡରେଟ୍ ପିରିୟଡ୍, ଯଦି ଏମିତି କ୍ୱେଶ୍ଚନ୍ ଆସିବ ହେଲା, ତାହେଲେ ଆପଣ ଲେଖିଦେଉଛି କ୍ୱେଶ୍ଚନ୍ଟାକୁ ହେଲା, ଟାଇପ୍ କରିଦେଉଛି, କ୍ରିଟିକାଲି ଆନାଲାଇଜ୍ ଦ ମଡରେଟ୍ ଫେଜ୍ ଅଫ୍ ଇଣ୍ଡିଆନ ନ୍ୟାସନାଲ ଗଭର୍ଣ୍ଣମେଣ୍ଟ, କ୍ୱେଶ୍ଚନ୍ଟାକୁ ନୋଟ୍ କରିଦିଅନ୍ତୁ ହେଲା। ଯଦି ଏମିତି କ୍ୱେଶ୍ଚନ୍ ସିଏ ଦିଏ, ତାହେଲେ ଆପଣଙ୍କୁ ସବୁ ପଏଣ୍ଟ ଲେଖିବାକୁ ପଡିବ, ଯେହେତୁ ଆପଣଙ୍କୁ ଆନାଲାଇଜ୍ କରିବାକୁ ପଡିବ, ତ ଏଇ କେସ୍ରେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟର ଆଟିଚ୍ୟୁଡ୍ ବି କ'ଣ ଥିଲା ତାକୁ ବି ମେନ୍ସନ୍ କରିବାକୁ ପଡିବ, ତ ଏଇଥିପାଇଁ ଆପଣଙ୍କୁ ଆଟିଚ୍ୟୁଡ୍ ଅଫ୍ ଦ ଗଭର୍ଣ୍ଣମେଣ୍ଟଟାକୁ ଜାଣିବାକୁ ପଡିବ।
ଠିକ ଅଛି, ମାନେ ମୋଟାମୋଟି ଭାବରେ ଆମେ ଯଦି ଦେଖିବା କେବଳ ଚାରିଟା ପଏଣ୍ଟ ଆମକୁ ଏଠି ପଢିବାକୁ ପଡିବ, ବେସିକାଲି ତିନିଟା, ଗୋଟେ ହେଲା ମୋଟିଭ, ଆଉ ଯୋଉଥିରେ ସେଫ୍ଟି ଭାଲ୍ଭ ଥିଓରିଟା ଆସୁଛି, ଆପଣ ସେଟା କହିଲେ, ସେଟା ସେଫ୍ଟି ଭାଲ୍ଭ ଥିଓରି, ତାଙ୍କର ମୋଟିଭ କ'ଣ ଥିଲା ହେଲା। ଆଚ୍ଛା, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ର ଯୋଉ ଫାର୍ଷ୍ଟ ମିଟିଂ ହେଇଥିଲା 1885ରେ, ତାର ପ୍ରେସିଡେଣ୍ଟ କିଏ ଥିଲେ? ପ୍ରିଲିମ୍ସ ର କ୍ୱେଶ୍ଚନ, ତାର ପ୍ରେସିଡେଣ୍ଟ କିଏ ଥିଲେ? ଆଚ୍ଛା, ଉମେଶ ଚନ୍ଦ୍ର ବାନାର୍ଜୀ ଥିଲେ, ଠିକ ଅଛି। ଆଚ୍ଛା, ସେଇ ସମୟରେ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଡୁପ୍ରିନ୍, ୟେସ୍, ଠିକ ଅଛି। ଆଚ୍ଛା, ତ ମୋଟାମୋଟି ଭାବରେ ଆମକୁ ତିନିଟା ଜିନିଷ ଏଠି କଭର କରିବାକୁ ପଡିବ, ମୋଟିଭ, କଣ୍ଟ୍ରିବ୍ୟୁସନ୍, ଆସେସମେଣ୍ଟ, ଆଉ ଆଟିଚ୍ୟୁଡ୍ ଅଫ୍ ଦ ଗଭର୍ଣ୍ଣମେଣ୍ଟଟା ଏଇଟା ଅପ୍ସନାଲ ପାଇଁ ଆପଣ ରଖିଦିଅନ୍ତୁ ହେଲା। ଆଉ ଅପ୍ସନାଲ ପାଇଁ ଯଦି ଆପଣ ପଢୁଛନ୍ତି, ତାହେଲେ ପ୍ରିଲିମ୍ସରେ ବି ଯଦି କ୍ୱେଶ୍ଚନ, ସରି, ମେନ୍ରେ ବି ଯଦି ସେଥିରୁ କ୍ୱେଶ୍ଚନ୍ ଆସେ, ତାହେଲେ ଆରାମରେ ଆପଣ ଲେଖିପାରିବେ। ଠିକ ଅଛି, ଇଏ ଥିଲା ରାଇଜ୍ ଅଫ୍ କ୍ୱାଡ୍ରେଟ। ଆଚ୍ଛା, ଏଇ ସେକ୍ସନରେ କିଛି ଡାଉଟ୍ ଅଛି କି ଆପଣଙ୍କର? ରାଇଜ୍ ଅଫ୍ କ୍ୱାଡ୍ରେଟରେ କିଛି ଡାଉଟ୍ ଅଛି କି? ତାହେଲେ ପଚାରନ୍ତୁ। ହଁ, ସତ କହିଲେ ମାଷ୍ଟର ମାଇଣ୍ଡ ହ୍ୟୁମ୍ ହିଁ ଥିଲେ ହେଲା, ହ୍ୟୁମ୍ ହିଁ ଥିଲେ। ସେଇଥିପାଇଁ ତ ସେଫ୍ଟି ଭାଲ୍ଭ ଥିଓରିଟା କୁହାଯାଉଛି, ସେଫ୍ଟି ଭାଲ୍ଭ ଥିଓରିଟା ଏଇଥିପାଇଁ କୁହାଯାଉଛି, ସେ କ'ଣ, ହ୍ୟୁମ୍ଙ୍କ କଣ୍ଟ୍ରିବ୍ୟୁସନ୍ ଯୋଗୁଁ। ଆଉ ସତ କହିବାକୁ ଗଲେ ସିଏ ଫାର୍ଷ୍ଟ ତିନିଟା ସେସନ୍ ପର୍ଯ୍ୟନ୍ତ ସିଏ ଜେନେରାଲ ସେକ୍ରେଟାରୀ ଥିଲେ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ହେଲା, ଜେନେରାଲ ସେକ୍ରେଟାରୀ ଭାବରେ ସିଏ କାମ କରିଥିଲେ, ତ ସେଇଥିପାଇଁ ସେଫ୍ଟି ଭାଲ୍ଭ ଥିଓରିଟା ବାହାରିଲା ସେଇଥିପାଇଁ। ଠିକ ଅଛି। ଆଚ୍ଛା, ତ କିଛି ଯଦି ଡାଉଟ୍ ନାହିଁ, ଆମେ ନେକ୍ସଟ ସେକ୍ସନକୁ ଯିବା। ଆଚ୍ଛା, ତ ଯୋଉ କ୍ୱେଶ୍ଚନ ଗୁଡ଼ା ମୁଁ କହୁଛି, ଆପଣ ତାକୁ ଲେଖି ଦେଉଛନ୍ତି ତ? କ୍ୱେଶ୍ଚନ ଗୁଡ଼ାକୁ ନିହାତି ଭାବରେ ନୋଟ୍ କରନ୍ତୁ, ଆଉ ତାକୁ ପ୍ରାକ୍ଟିସ୍ ବି କରନ୍ତୁ। ଆଚ୍ଛା, ଠିକ ଅଛି, ଆମେ ଯିବା ନେକ୍ସଟ ସେକ୍ସନକୁ ଯିବା। ରାଇଜ୍ ଅଫ୍ ଏକ୍ସଟ୍ରିମିଷ୍ଟ। ଆଚ୍ଛା, ରାଇଜ୍ ଅଫ୍ ଏକ୍ସଟ୍ରିମିଜିମ୍ ବା ରାଇଜ୍ ଅଫ୍ ଏକ୍ସଟ୍ରିମିଷ୍ଟ, ଏଇଟା ଗୋଟେ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଫେଜ୍। କ'ଣ ପାଇଁ ନା, ଏଇ ଫେଜ୍ଟା ବହୁତ ଗୁଡ଼ାଏ ନୂଆ ଜିନିଷ ଆମର ଯୋଉ ଇଣ୍ଡିଆନ ନ୍ୟାସନାଲ ମୁଭମେଣ୍ଟକୁ ଦେଇଥିଲା, ଗୁଡ଼ାଏ ନୂଆ ଜିନିଷ ଯୋଉ ଏକ୍ସଟ୍ରିମିଷ୍ଟ ମାନେ ଇଣ୍ଡିଆନ ନ୍ୟାସନାଲ ଷ୍ଟ୍ରଗଲରେ ବା ଇଣ୍ଡିଆନ ଫ୍ରିଡମ୍ ଷ୍ଟ୍ରଗଲରେ ବହୁତ ଗୁଡ଼ାଏ ନୂଆ ଜିନିଷ ଆଣିଥିଲେ। ଆପଣ କହିପାରିବେ କି କେତେଟା ନୂଆ ଜିନିଷ କ'ଣ କ'ଣ ସେମାନେ ପ୍ରଥମ ଥର ପାଇଁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଶୁଣନ୍ତୁ, କ୍ରିଟିକାଲି ଆନାଲାଇଜ୍ ମାନେ କ'ଣ, ତାର ଇଚ୍ ସେକ୍ସନ୍ ଯୋଉ ଟପିକଟା ଯାଇଥିବ, ଫର ଏକ୍ସାମ୍ପଲ୍ ଆମେ ଯେମିତି କହୁଥିଲେ ରାଇଜ୍ ଅଫ୍ ମଡରେଟ୍ସ, କ୍ରିଟିକାଲି ଆନାଲାଇଜ୍ ଦ ରାଇଜ୍ ଅଫ୍ ମଡରେଟ୍ସ, ଏଇଟା ଯୋଉ ଏବେ ମୁଁ ଜଷ୍ଟ ଏବେ ଯୋଉ କହିଲି, ଏଥିରେ ଆକ୍ଚୁଆଲି କ'ଣ, କ୍ରିଟିକାଲି ଆନାଲାଇଜ୍ ମାନେ ଆପଣଙ୍କୁ କ୍ୱେଶ୍ଚନ୍ର ବ୍ରେକଅପ୍ କରିବାକୁ ପଡ଼ିବ ଇଚ୍ ସେକ୍ସନକୁ। ଆନାଲାଇଜ୍ ମାନେ କ'ଣ, ଆକ୍ଚୁଆଲି ଆନାଲାଇଜ୍ ମାନେ ତାର ଇଚ୍ ସେକ୍ସନ୍ ଗୁଡ଼ା ଆପଣଙ୍କୁ ଦେଖେଇବାକୁ ପଡ଼ିବ ଯେ କୋଉ ସେକ୍ସନରେ କ'ଣ କ'ଣ ସବୁ ଅଛି ଆଉ କ'ଣ ହେଇପାରିବ, କ'ଣ କ'ଣ ସେକ୍ସନ୍ ଅଛି। ଯଦି ଫର ଏକ୍ସାମ୍ପଲ୍ ମୁଁ ଯଦି କହିବି ଗୋଟେ ହ୍ୟୁମାନକୁ ଆନାଲାଇଜ୍ କରାଯିବ ହ୍ୟୁମାନର, ତାହେଲେ କ'ଣ କ'ଣ ବାହାରିବ, ଗୁଡ଼ାଏ ଜିନିଷ ବାହାରିବ। ହ୍ୟୁମାନ ବଡିକୁ ଯଦି ଆନାଲାଇଜ୍ କରାଯିବ କ'ଣ ବାହାରିବ, ତା ଅପର ସେକ୍ସନରେ ହେଡ୍ ବାହାରିବ, ତାପରେ ବଡି ବାହାରିବ, ଲେଗ୍ସ ବାହାରିବ, ହ୍ୟାଣ୍ଡସ ବାହାରିବ, ମାନେ କ'ଣ, ଇଚ୍ ସେକ୍ସନକୁ ଆମେ ପାର୍ଟ ବାଇ ପାର୍ଟ କରିବା। ଆଉ କ୍ରିଟିକାଲି ଆନାଲାଇଜ୍ ମାନେ କ'ଣ, ତାର ଇଚ୍ ସେକ୍ସନ ଗୁଡ଼ାକୁ ଆମେ ଷ୍ଟଡି କରିବା ଯେ କ'ଣ କ'ଣ ହେଇଥିଲା। ଯେମିତି ରାଇଜ୍ ଅଫ୍ ମଡରେଟକୁ ଆମେ ଯଦି ଷ୍ଟଡି କରିବା, ତା ମାନେ କ'ଣ, ରାଇଜ୍ ଅଫ୍ ମଡରେଟ୍ କ'ଣ ପାଇଁ ହେଲା ଆମକୁ ଲେଖିବାକୁ ପଡିବ ହେଲା, ରାଇଜ୍ ଅଫ୍ ମଡରେଟ୍ସରେ ତାର କଜ୍ ଲେଖିବାକୁ ପଡିବ କ'ଣ ପାଇଁ ସେଟା ହେଲା, ଯୋଉଟାକି ଆମେ ନ୍ୟାସନାଲିଜିମର ଯୋଉ କଜ୍ ଗୁଡ଼ା ହେଲା, ତାପରେ ତାର ମୋଟିଭ କ'ଣ ଥିଲା ତାଙ୍କର ଫର୍ମେସନ ପାଇଁ, କୋଉ ସମୟରୁ କୋଉ ସମୟ ପର୍ଯ୍ୟନ୍ତ ପିରିୟଡ୍ ଥିଲା, ତାଙ୍କର କଣ୍ଟ୍ରିବ୍ୟୁସନ୍ କ'ଣ ଥିଲା, ସେମାନଙ୍କର ସକ୍ସେସ୍ କ'ଣ ଥିଲା, ଫେଲୁଅର୍ କ'ଣ ଥିଲା, ତାଙ୍କ ପ୍ରତି ଗଭର୍ଣ୍ଣମେଣ୍ଟର ଆଟିଚ୍ୟୁଡ୍ କ'ଣ ଥିଲା, ଏମିତି ମାନେ ଇଚ୍ ସେକ୍ସନ ଗୁଡ଼ାକୁ ଡିଭାଇଡ୍ କରିକି ଆମକୁ ଲେଖିବାକୁ ପଡିବ ହେଲା, ଇଚ୍ ସେକ୍ସନକୁ ଡିଭାଇଡ୍ କରିକି ଆମକୁ ଲେଖିବାକୁ ପଡିବ। ଆନାଲାଇଜ୍ ମାନେ ତାର ବିଭିନ୍ନ ଡାଇମେନ୍ସନ ଗୁଡ଼ାକୁ ଦେଖିବାକୁ ପଡିବ ହେଲା। ଆଉ କିଛି ଡାଉଟ୍ ଅଛି ଏଥିରେ? ଆନାଲାଇଜ୍, କ୍ରିଟିକାଲି ଆନାଲାଇଜ୍ ମାନେ କ'ଣ, ସେମ୍ ଟାଇପ୍ର କ୍ୱେଶ୍ଚନ, କିନ୍ତୁ ମାନେ କ୍ରିଟିକାଲି ଆନାଲାଇଜ୍ ମାନେ ଆପଣଙ୍କୁ ଆଉ ଟିକେ ଇନ୍ଡେପ୍ଥରେ, ଆଉ ଟିକେ ଇନ୍ଡେପ୍ଥରେ ଲେଖିବାକୁ ପଡିବ। କ'ଣ ବୁଝିଗଲାନି ଟୋଟାଲି? ବୁଝିଗଲା କି ନାହିଁ କୁହନ୍ତୁ, ନହେଲେ ମୁଁ ଆଉ ଥରେ ଏକ୍ସପ୍ଲେନ୍ କରିବି। ହଁ, ସେଇଟା ପୁରା
ଆଚିଭମେଣ୍ଟ ଫେଲୁଅର ଆପଣଙ୍କୁ ସବୁ ଲେଖିବାକୁ ପଡ଼ିବ, ତାଙ୍କର ଫାଉଣ୍ଡେସନ ଠୁ କରିକି, ଫାଉଣ୍ଡେସନ ଠୁ କରିକି ତାଙ୍କର ଲାଷ୍ଟ ପର୍ଯ୍ୟନ୍ତ ମାନେ କନକ୍ଲୁଜନ ପର୍ଯ୍ୟନ୍ତ ଆପଣଙ୍କୁ ଲେଖିବାକୁ ପଡ଼ିବ। ହଁ, ଯଦି ଇଭାଲ୍ୟୁଏଟ୍ ଦେଇଥିବ ତାହେଲେ ଓନ୍ଲି ଆଚିଭମେଣ୍ଟ ଆଉ ଫେଲୁଅର ଲେଖିବାକୁ ପଡ଼ିବ ଆପଣଙ୍କୁ। ଇଭାଲ୍ୟୁଏଟ୍ ହେଲା, ଆସେସମେଣ୍ଟ ହେଲା, ସେତିକି ହିଁ ଲେଖିବାକୁ ପଡ଼ିବ। କିନ୍ତୁ ଯଦି ଆନାଲାଇଜ୍ ଦେଇଛି ତାହେଲେ ଆପଣଙ୍କୁ ତାକୁ ଡିଟେଲ୍ସ ଲେଖିବାକୁ ପଡ଼ିବ, ତାର ସବୁ ସେକ୍ସନ୍ ଗୁଡ଼ାକ। ମାନେ ଇଚ୍ ଆମର ଯେମିତି ଗୋଟେ ୟୁନିଟ୍ଟା, ଯେମିତି ବହିରେ ଗୋଟେ ଗୋଟେ ଫର ଏକ୍ସାମ୍ପଲ ନେବା, ଆମେ ରାଇଜ୍ ଅଫ୍ ଏକ୍ସଟ୍ରିମିଜମ୍ ଗୋଟେ ଆମର ଚାପ୍ଟର ଦେଇଛି, ଚାପ୍ଟରରେ ସେଠି କ'ଣ ଦେଇଥିବ, ଫାର୍ଷ୍ଟ କୋଜେସ୍ ଅଫ୍ ରାଇଜ୍ ଅଫ୍ ଏକ୍ସଟ୍ରିମିଜମ୍ ଦେଇଥିବ, ତାପରେ ଅବଜେକ୍ଟିଭ୍ସ ଆଣ୍ଡ ମେଥଡ୍ସ ଅଫ୍ ଏକ୍ସଟ୍ରିମିଷ୍ଟ ଦେଇଥିବ, ତାପରେ ଏକ୍ସଟ୍ରିମିଷ୍ଟ ପ୍ରୋଗ୍ରାମ ଅଫ୍ ଆକ୍ସନ୍ ଦେଇଥିବ, ଇଭାଲ୍ୟୁଏସନ୍ ଅଫ୍ ଏକ୍ସଟ୍ରିମିଷ୍ଟ ଦେଇଥିବ। ଏଇ କମ୍ପ୍ଲିଟ୍ଟାକୁ ଇଚ୍ ସେକ୍ସନ୍ରେ ଆମେ ଡିଭାଇଡ୍ କରିଦେଇଛନ୍ତି, ଗୋଟେ କନସେପ୍ଟକୁ ଇଚ୍ ସେକ୍ସନ୍ରେ ତାକୁ ଡିଭାଇଡ୍ କରେ, ତାର କୋଜେସ୍ କ'ଣ, ତାର ରିଜିନ୍ କ'ଣ ଥିଲା, ସେଟା କ'ଣ ହେଲା, ସେଥିରେ ସେମାନେ କ'ଣ ପାଇଲେ, କ'ଣ ସେମାନେ ହରେଇଲେ କିମ୍ବା କ'ଣ ପାଇପାରିଲେ ନାହିଁ, ଏଗୁଡ଼ା ସବୁ ଲେଖିବାକୁ ପଡ଼ିବ ଯଦି କ୍ରିଟିକାଲି ଆନାଲାଇଜ୍ ଦେଇଥିବ। ବୁଝିଗଲା? ଆଚ୍ଛା, ଆଉ ବାକି ଯୋଉ ଏଇ କ୍ୱେଶ୍ଚନର, ଶୁଣନ୍ତୁ ଆଉ ଗୋଟେ କଥା, ଯୋଉ ଅପ୍ସନାଲ ବହିଟାରେ ଟିପ୍ସ ଟୁ ଷ୍ଟୁଡେଣ୍ଟରେ ଏଗୁଡ଼ାର କ୍ୱେଶ୍ଚନ ଗୁଡ଼ାର ତାର କିୱାର୍ଡ ଗୁଡ଼ାର ମିନିଂ ଗୁଡ଼ା ଦିଆହେଇଛି, ହେଲା, ଆପଣ ତାକୁ ଦେଖିଦେବେ। ନହେଲେ ଆମେ ଅପ୍ସନାଲ ଯେତେବେଳେ ଡିସ୍କସନ୍ କରିବା, ଅପ୍ସନାଲ କ୍ଲାସ୍ କରିବା, ସେତେବେଳେ ଏଗୁଡ଼ା ତ ସେତେବେଳେ ନିଶ୍ଚିନ୍ତ ଭାବରେ ଡିସ୍କସନ୍ କରିବା, କ'ଣ ପାଇଁ ଅପ୍ସନାଲ କ୍ଲାସ୍ ପାଇଁ ସଫିସିଏଣ୍ଟ କ୍ଲାସ୍ ରଖା ହେଇଛି, ତ ଆମକୁ ଆମେ ସବୁ ସେକ୍ସନ୍ ଗୁଡ଼ାକୁ ଭଲ ଭାବରେ ଡିସ୍କସନ୍ କରିବା, ଠିକ୍ ଅଛି? ଆଚ୍ଛା, ତ ଏବେ ଦେଖିବା ଆମେ ଏକ୍ସଟ୍ରିମିଷ୍ଟ କଥା, ଏକ୍ସଟ୍ରିମିଜିମ୍। ଆଚ୍ଛା, ଏକ୍ସଟ୍ରିମିଜିମ୍ରେ ପ୍ରଥମ କ୍ୱେଶ୍ଚନ୍ ହେବ କୋଜେସ୍ ଅଫ୍ ଦ ରାଇଜ୍ ଅଫ୍ ଏକ୍ସଟ୍ରିମିଜିମ୍, ତାଙ୍କର କାରଣ କ'ଣ ଥିଲା, କ'ଣ ସବୁ ଫ୍ୟାକ୍ଟର ଗୁଡ଼ା ଥିଲା ଯୋଉଥିପାଇଁ କି ଏକ୍ସଟ୍ରିମିଜିମ୍ ବାହାରିଲା, ଠିକ୍ ହେଲା? ତାପରେ ଅବଜେକ୍ଟିଭ୍ ଆଉ ମେଥଡ୍, ତାଙ୍କର ଅବଜେକ୍ଟିଭ୍ କ'ଣ ଥିଲା, ତାଙ୍କର ମେଥଡ୍ କ'ଣ ସବୁ ଥିଲା। ଯେମିତି ଆମେ ମୋଡରେଟ୍ ମାନଙ୍କର ଅବଜେକ୍ଟିଭ୍, ମୋଡରେଟ୍ ମାନଙ୍କର ଅବଜେକ୍ଟିଭ୍ ଗୋଟେ ପ୍ରକାର ଥିଲା, ତାଙ୍କର ଗୋଟେ, ଆଚ୍ଛା ମଡରେଟ୍ସ ମାନଙ୍କର ମେଥଡ୍ ଅଫ୍ ଆକ୍ସନ୍ କ'ଣ ଥିଲା କହିଲେ, ମେଥଡ୍ ତାଙ୍କର କ'ଣ ଥିଲା, ପ୍ରୋଗ୍ରାମ୍ ଅଫ୍ ଆକ୍ସନ୍, ଯୋଉ ତାଙ୍କର ମେଥଡ୍ଟା କ'ଣ ଥିଲା, ଗୋଟେ ବହୁତ ପପୁଲାର ମାନେ ଟର୍ମିନୋଲୋଜି ଅଛି, ସେଇଟା କ'ଣ କହିଲେ, ମଡରେଟ୍ ମଡରେଟ୍ ପିରିୟଡ୍ର। କ'ଣ ଥିଲା କହିଲେ, ନାଇଁ ତାର ଗୋଟେ ଫର୍ମୁଲା ଅଛି, ମୁଁ ସେଇ କଥାଟା କହିଲି, ପପୁଲାର ଟର୍ମିନୋଲୋଜି ଗୋଟେ ଅଛି, କ'ଣ ଅଛି, ପି ପି ଆଉ ପି, ତିନିଟା ପି ର ମିନିଂ କହିପାରିବେ? ଟ୍ରାଏ କରନ୍ତୁ, ପ୍ରପୋଜାଲ, ପ୍ରପୋଜାଲ କହିପାରିବା ତମେ, କିନ୍ତୁ ଆକ୍ଚୁଆଲି ପ୍ରପୋଜାଲ ସେମିତି ଲେଖିବେ ନାହିଁ, ହେଲା, ପ୍ରପୋଜାଲ ହେଇପାରିବନି, ଏମାନେ କ'ଣ ପ୍ରପୋଜାଲ, ନୋ ପ୍ରପୋଜାଲ, ବେଲ୍ସ ବି ନୁହଁ, ଆପଣ ଲେଖି ଦିଅନ୍ତୁ, ନୋଟ୍ସ କରିଦିଅନ୍ତୁ, ହେଲା। ଫାର୍ଷ୍ଟ ପି ହେଲା ପ୍ରୋଟେଷ୍ଟ, ପ୍ରୋଟେଷ୍ଟ ସେମାନେ ପ୍ରୋଟେଷ୍ଟ କରୁଥିଲେ ଗଭର୍ଣ୍ଣମେଣ୍ଟର ଯୋଉ ବିଲ୍ ଗୁଡା ଆସୁଥିଲା, ଯୋଉ ଗୁଡା ଇଣ୍ଡିଆନ ମାନଙ୍କ ପାଇଁ ମାନେ ବେନିଫିସିଆଲ ନଥିଲା, ତାକୁ ସେମାନେ ପ୍ରୋଟେଷ୍ଟ କରୁଥିଲେ, ବିରୋଧ କରୁଥିଲେ। ଆଚ୍ଛା, ପ୍ରୋଟେଷ୍ଟ ଆଉ କ'ଣ କରୁଥିଲା, ପ୍ରେୟାର, ହେଲା, ପ୍ରେୟାର କରୁଥିଲେ, ମାନେ ଗଭର୍ଣ୍ଣମେଣ୍ଟକୁ ସେମାନେ ରିକ୍ୱେଷ୍ଟ କରୁଥିଲେ ସେଗୁଡା କରିବା ପାଇଁ, ତାଙ୍କର କ'ଣ ବ୍ରିଟିଶ ଯୋଉ ମାନେ ୱେଲବିଂ ଉପରେ, ମାନେ ବ୍ରିଟିଶ ମାନଙ୍କ ଉପରେ ତାଙ୍କର ଫେଥ୍ଟା ବହୁତ ଥିଲା, ହେଲା, ସେମାନେ ବ୍ରିଟିଶ ମାନଙ୍କ ଉପରେ ବହୁତ ବିଶ୍ୱାସ କରୁଥିଲେ, ତ ସେଇଥିପାଇଁ ସେମାନେ ପ୍ରେୟାର କରୁଥିଲେ ତାଙ୍କ ପାଖରେ, ହେଲା। ଆଉ ଗୋଟେ କ'ଣ ଥିଲା କହିଲେ, ପିଟିସନ ଥିଲା, ପିଟିସନ ମାନେ କ'ଣ, ହେଲା, ସେମାନେ ଆପ୍ଲିକେସନ ଦଉଥିଲେ, ବେଳେ ବେଳେ ଦରକାର ପଡ଼ିଲେ ସେମାନେ କୋର୍ଟକୁ ଯାଉଥିଲେ, ଏଇଗୁଡା ସବୁ ସେମାନେ କରୁଥିଲେ, ପ୍ରେୟାର, ପ୍ରୋଟେଷ୍ଟ ଆଉ ପିଟିସନ, ତାକୁ ନୋଟ୍ କରିଦିଅନ୍ତୁ, ହେଲା। ତ ଏଇଟା ହେଲା କ'ଣ, ଏଇଟା ହଉଛି ମେଥଡ୍ ଅଫ୍ ମଡରେଟ୍। ତ ସେମିତି ଏକ୍ସଟ୍ରିମିଷ୍ଟ ମାନଙ୍କର ବି, ଏକ୍ସଟ୍ରିମିଷ୍ଟ ମାନଙ୍କର ଗୋଟେ ଅଲଗା ମେଥଡ୍ ଥିଲା, ଠିକ୍ ଅଛି। ତାପରେ ଏକ୍ସଟ୍ରିମିଷ୍ଟ ପ୍ରୋଗ୍ରାମ ଅଫ୍ ଆକ୍ସନ, ଏଇ ପ୍ରୋଗ୍ରାମ ଅଫ୍ ଆକ୍ସନ ଏଗୁଡ଼ା ଜରୁରୀ ନାହିଁ କ୍ୱେଶ୍ଚନ ହେଇପାରିବ ନାହିଁ, ଦୁଇଟା କ୍ୱେଶ୍ଚନ ହେଇପାରିବ, ଗୋଟେ ପ୍ରଥମ କଥା ତ ହେଲା, ଗୋଟେ କ୍ୱେଶ୍ଚନ କୋଜେସ୍ ଅଫ୍ ଦ ରାଇଜ୍ ଅଫ୍ ଏକ୍ସଟ୍ରିମିଜମ୍ ବହୁତ ଇମ୍ପୋର୍ଟାଣ୍ଟ, ଏଇଟା କ୍ୱେଶ୍ଚନ ହେଇପାରିବ। ତାପରେ ଅବଜେକ୍ଟିଭ ଆଉ ମେଥଡ୍ସ ଅଫ୍, ଏଇଟା କିନ୍ତୁ ଏତେ ଇମ୍ପୋର୍ଟାଣ୍ଟ ନୁହଁ, ଯଦି ଆମେ ମାର୍କିଂ କରିବା, ଇଏ ହେଲା +3, ସରି, ଏଇଟା ହଉଛି ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ, ଆଉ ୟାକୁ ଆମେ ନେଇପାରିବା, ପସିବିଲିଟି ଅଛି ଇମ୍ପୋର୍ଟାଣ୍ଟ ବୋଲି କହିପାରିବା, ଭେରି ଭେରି ଇମ୍ପୋର୍ଟାଣ୍ଟ କହିପାରିବା ନାହିଁ, ସରି, ଅବଜେକ୍ଟିଭ୍ ଆଉ ମେଥଡ୍, ହଁ, ୟାକୁ ବି ଆମେ କହିପାରିବା ନାହିଁ ସେମିତି, ଏଇଟା ଓନ୍ଲି ଇମ୍ପୋର୍ଟାଣ୍ଟ,
ସେମିତି ଏକ୍ସଟ୍ରିମିଷ୍ଟ ପ୍ରୋଗ୍ରାମ ଅଫ ଆକ୍ସନ ତ ଇଏ କମ୍ପ୍ଲିଟଲି ପୁରା ହିଁ ଲେସ୍ ଇମ୍ପୋର୍ଟାଣ୍ଟ। ତାପରେ ଆସିଲା ଇଭାଲ୍ୟୁଏସନ୍ ଅଫ୍ ଏକ୍ସଟ୍ରିମିଷ୍ଟ, ୟାକୁ ବି ଆପଣ 3 ଷ୍ଟାର ଦେଇପାରିବେ ହେଲା, 3 ଷ୍ଟାର। ଇଏ ବି ଭେରି ଭେରି ଇମ୍ପୋର୍ଟାଣ୍ଟ ଇଭାଲ୍ୟୁଏସନ୍ ଏକ୍ସଟ୍ରିମିଷ୍ଟ ମାନଙ୍କର କରିବାକୁ। ଇଭାଲ୍ୟୁଏସନ୍ ମାନେ କ'ଣ, ତାଙ୍କର ସକ୍ସେସ୍ ଆଉ ତାଙ୍କର ଫେଲୁଅର୍ ହେଲା। ଇଭାଲ୍ୟୁଏସନ୍ ମାନେ କ'ଣ, ତାଙ୍କର ସକ୍ସେସ୍ ଆଉ ଫେଲୁଅର୍କୁ ଦେଖିବାକୁ ପଡିବ। ଆଚ୍ଛା, ପ୍ରୋଜେସ୍ ଅଫ୍ ଦ ରାଇଜ୍ ଅଫ୍ ଏକ୍ସଟ୍ରିମିଜମ୍, ଏଇଟା କମ୍ପ୍ଲିଟଲି ଗାଇଡ୍ରେ ବି ଦିଆହେଇଛି, ପ୍ରତ୍ୟେକ ବହିରେ ଦିଆହେଇଛି, ଆପଣଙ୍କୁ ଯୋଉଟା ଠିକ୍ ଲାଗିବ ପଢ଼ିବେ, କିନ୍ତୁ ଗାଇଡ୍ର ସର୍ଟ ଫର୍ମରେ ଲେଖା ହେଇଛି, ଏକ୍ସାମ୍ ପାଇଁ ପରଫେକ୍ଟ ଅଛି, ଅଧିକା ପଢ଼ିବା ଦରକାର ନାହିଁ ହେଲା। ତାପରେ ଇଭାଲ୍ୟୁଏସନ୍ ଅଫ୍ ଏକ୍ସଟ୍ରିମିଷ୍ଟ, ଇଭାଲ୍ୟୁଏସନ୍ ବି ହଁ, ଇଭାଲ୍ୟୁଏସନ୍ ଅଫ୍ ଏକ୍ସଟ୍ରିମିଷ୍ଟ, ତାଙ୍କର ସକ୍ସେସ୍ ଆଉ ଫେଲୁଅର୍କୁ ଆମକୁ ଲେଖିବାକୁ ପଡ଼ିବ। ଆଚ୍ଛା, ତ ଏଇଠି ଗୋଟେ କ୍ୱେଶ୍ଚେନ୍, ମୁଁ ଆଉ ଦୁଇଟା କ୍ୱେଶ୍ଚେନ୍ ପଚାରୁଛି। ଦି ଜଣ ମଡରେଟ୍ ଲିଡର ଆଉ ଦି ଜଣ ଏକ୍ସଟ୍ରିମିଷ୍ଟ ଲିଡରଙ୍କର ନାଁ ଲେଖିଲେ। ଦି ଜଣ ମଡରେଟ୍ ଲିଡର ଆଉ ଦି ଜଣ ଏକ୍ସଟ୍ରିମିଷ୍ଟ ଲିଡର, ଯୋଉମାନଙ୍କର କଣ୍ଟ୍ରିବ୍ୟୁସନ୍ ବହୁତ ଥିବ ସେଇମାନଙ୍କର ଲେଖିବେ ହେଲା। ଏମିତି ତ ଲିଡର ବହୁତ ଥିଲେ, ମଡରେଟ୍ ଲିଡର ବହୁତ ଥିଲେ, ଫିରୋଜ ଶାହ ମେହେଟା ସିଏ ବି ନା, ସିଏ କ'ଣ, ସିଏ ମଡରେଟ୍ ନା ଏକ୍ସଟ୍ରିମିଷ୍ଟ? ହଁ ଠିକ ଅଛି, ସିଏ ବି ଜଣେ ଲିଡର ଥିଲେ, ବାସ ଦାଦା ଭାଇ ନରୋଜି, ଦାଦା ଭାଇ ନରୋଜି, ଆଉ ଜଣେ ହେଲେ ଗୋପାଳ କୃଷ୍ଣ ଗୋଖଲେ। ଯଦି ମଡରେଟ, ଶୁଣନ୍ତୁ ଆପଣଙ୍କ ଯେହେତୁ ହିଷ୍ଟ୍ରି ଅପ୍ସନାଲ ଅଛି, ଭାଇବାରେ ସେମାନେ ପଚାରି ପାରନ୍ତି, ବୁଝିଲେ, ଭାଇବା ପାଇଁ ଏଗୁଡ଼ା ଜରୁରୀ। ଯଦି କିଏ ଆପଣଙ୍କୁ ପଚାରେ ଯେ ମଡରେଟ କିଏ ମୋଷ୍ଟ ମାନେ କ'ଣ ମଡରେଟ ଲିଡର ମାନଙ୍କ ବିଷୟରେ ପଚାରିଲେ, ଆପଣ ସିଧା ଦାଦା ଭାଇ ନରୋଜି ଆଉ ବାଲ ଗଙ୍ଗାଧର ତିଲକଙ୍କ ନାଁ କହିବେ, ସରି ବାଲ ଗଙ୍ଗାଧର ତିଲକ କହିଲେ, ଗୋପାଳ କୃଷ୍ଣ ଗୋଖଲେଙ୍କ ନାଁ କହିବେ ହେଲା। ଦାଦା ଭାଇ ନାରୋଜି ଆଉ ଗୋପାଳ କୃଷ୍ଣ ଗୋଖଲେ, ଏଇ ଦୁଇ ଜଣଙ୍କ ନାଁ ନିହାତି କହିବେ। ତାଙ୍କର କଣ୍ଟ୍ରିବ୍ୟୁସନ୍ ଯେତିକି ଅଛି ନ୍ୟାସନାଲିଷ୍ଟ ଲିଡର ସରି ମଡରେଟ ଲିଡର ମାନଙ୍କ ଭିତରେ, ଆଉ ହୁଏତ କାହାରି ସେତିକି ପରିମାଣରେ ନାହିଁ ହେଲା। ଦାଦା ଭାଇ ନାରୋଜି ମୋଷ୍ଟ ଇମ୍ପୋର୍ଟାଣ୍ଟ, କ'ଣ ପାଇଁ ନା ସିଏ ହେଉଛନ୍ତି ଡ୍ରେନ୍ ଅଫ୍ ୱେଲ୍ଥ ଥିଓରି କହିଥିଲେ, ସିଏ ପ୍ରଥମେ ହେଉଛନ୍ତି ନ୍ୟାସନାଲିଷ୍ଟ, ସତ କହିଲେ ସିଏ ହେଉଛନ୍ତି ଫାର୍ଷ୍ଟ ନ୍ୟାସନାଲିଷ୍ଟ ହିଷ୍ଟୋରିଆନ କହିଲେ ଚଳିବ, ହିଷ୍ଟୋରିଆନ ଇକୋନୋମିକ୍ସ ହେଲା। ଦାଦା ଭାଇ ନାରୋଜି ଜଣେ ଏମିତି ପର୍ସନାଲିଟି, ଆଉ ଏଇଟା ଆକ୍ଚୁଆଲି ତାଙ୍କ ବିଷୟରେ ଆମେ ପଢ଼ିବା, ଆମେ ଯେତେବେଳେ ପର୍ସନାଲିଟିଜ ଗୁଡ଼ା ଡିସ୍କସନ୍ କରିବା, ଦାଦା ଭାଇ ନାରୋଜି ହେଲା, ଗୋପାଳ କୃଷ୍ଣ ଗୋଖଲେ ହେଲା, ୟାଙ୍କ ବିଷୟରେ ଆମେ ଡିସ୍କସନ୍ କରିବା, ଠିକ୍ ଅଛି। ଆଚ୍ଛା, ଆଉ ଏକ୍ସଟ୍ରିମିଷ୍ଟ ଲିଡର, ଏକ୍ସଟ୍ରିମିଷ୍ଟ ଲିଡର ତ ବହୁତ